ଜୈମିନୀ ଭାରତ ଅଶ ନିମନ୍ତେ ଶତ୍ରୁ ସହିତ ଭୀମଙ୍କ ଭୀଷଣ ଯୁଦ୍ଧ। ଜୈମିନୀ କହନ୍ତି ଜନ୍ମେ ଜୟ ମୁଖ ଚାହିଁ, ଶୁଣ ଅଭିମନ୍ୟୁ ନାତି ହରଷିତ ହୋଇ, ଅସମାନଙ୍କୁ ଅତି ହିଁ ଯତନେ ସଜାଇ, ଆଣନ୍ତି ରାଉତେ ଜଳ ପିଆଇବା ପାଇଁ। କି କହିବି ସେ ବେଳର ଦୃଶ୍ୟ ଚମତ୍କାର, ହଜାର ହଜାର ମହାବଳିଆର, ସରସୀ କୂଳକୁ ଆସୁଥାନ୍ତି ମେଳ ହୋଇ। ଅତି ମନୋହର ଦିଶୁଥାଏ ଦେଲେ ଚାହିଁ, ବାଦ୍ୟ ବାଉଥାନ୍ତି ବାଦ୍ୟକାର ଯେ ପ୍ରକାରେ, ସେ ପାଦ ପକାଇ ନାଚୁଥାନ୍ତି ସେ ଭାବରେ। ପୁଣି ବେଳେ ବେଳେ ଅସହେ ସାରବ ଦେଇ, ନୃତ୍ୟ କରି ଚାଲୁଥାନ୍ତି ତାଥୋଇ ତାଥୋଇ। ରାଉତ ମାନେ ଯେମନ୍ତେ ଶିକ୍ଷା ଦେଇଛନ୍ତି, ତେମନ୍ତ ପ୍ରକାରେ ସେହୁ ନୃତ୍ୟ ଯେ କରନ୍ତି। ସେହି ଅଶଙ୍କର ମେଳେ ଯାଏ ଯଜ୍ଞ ହୟ, ଉପମା ଦେବାକୁ ତାରେ ନାହିଁ କେହି ରାୟ। ଚଉପାଶେ ତାର ଆନ ଘେରିଥାନ୍ତି, ମଧ୍ୟ ଚାଲୁଥାଏ ସେହୁ କରି ଧୀର ଗତି। ପୁଣି ତାର ବେନି ପାଶେ ପାତ୍ର ଗଣ ମାନେ, ପକାଉଥାନ୍ତି ଚାମର ଆଲଟ ଯତନେ। ଦିବ୍ୟ ଅଳଙ୍କାରେ ଅଶ ହୋଇଛି ମଣ୍ଡଣି, ହୀରା ନୀଳା ରଜତରେ ସର୍ବାଙ୍ଗ ଛାଉଣି। ତାର ମସ୍ତକରେ ସ୍ୱର୍ଣ୍ଣ ମୁକୁଟ ଶୋଭିତ, ପନ୍ତି ପନ୍ତି ହୀରା ଲୀଳା ତା ମଧ୍ୟେ ଖଚିତ। ଅଣ୍ଟାରେ ଘାଘୁଡ଼ି ମାଳ ଶବଦ କରଇ, ଗଳାରେ ରତ୍ନ ମେଖଳା ଯେହ୍ନେ ଲମ୍ବି ଛଇଁ। ତାର ଖୁରା ମାନଙ୍କରେ ରଜତ ଛାଉଣି, ଚାହିଁ ଦେଲା ମାତ୍ରେ ଜନ ମନ ନିଏ କିଣି। ଯଜ୍ଞ ଅଶ ନାନା ଅଳଙ୍କାରେ ଦିଶେ ଶୋଭା, ଉଚ୍ଚେ ଶ୍ରବା ଅଶ ମର୍ତ୍ତେ ହୋଇଛି କି ଉଭା। ସଙ୍ଗେ ଶଙ୍ଖ ତୁରୀ ଭେରି ମୃଦଙ୍ଗ ବାଜଇ, ଝୁଣା ଗୋକୁଳ ଧୂଆଁରେ ଦିଗ ଚହଟଇ। ବାଦ୍ୟମାନଙ୍କର ଧ୍ୱନି ସଙ୍ଗେ ବୀର ନାଦ, ତାହା ସଙ୍ଗେ ଅଶ୍ୱଗଜମାନଙ୍କ ଶବଦ। ଜାଗ ଅଶ ଚାଲୁଅଛି ମନ ଉଲ୍ଲାସରେ, ଆହା କି ସୁନ୍ଦର ମନ ହର ଗତି କରେ। ବୃଷକେତୁ ମେଘ ବର୍ଣ୍ଣ ଭୀମସେନ ବୀର, ବୋଇଲେ ଯାହା ପାଇ ଆସିଲୁ ଏତେ ଦୂର। ସେ ଅଶ ଆସୁଛି ଏବେ ଦେଖିଲୁ ନେତ୍ରର, ତାହାକୁ ଦେଖିଛି ସାବଧାନେ ନୃପବର। ଯଜ୍ଞ ଅଶ ନିମନ୍ତେ ଆସିଲୁ ତିନି ଜଣ, ଅଶ ନେଇ କରି ଯିବା ଅତି କଠିନ। ନ ନେଇ ତାହାକୁ ଆମ୍ଭେ ଗଲେ ବାହୁଡ଼ିଣ, କେବେ ଯାଇ ନ ପାରୁ ହସ୍ତିନା ଭୁବନ। ପାପୀ ମାନେ କାହିଁ ଯଶ କ୍ଷଣେ ନ ଲଭନ୍ତି, ଶ୍ରୀକୃଷ୍ଣ ନାମ ନ ଭଜି ମୁକ୍ତି ସେ ନ ପାଆନ୍ତି। ଶିବ ଭକ୍ତ ବିନେ ହନ୍ତି ଦରିଦ୍ର ଯେ ସନ, ଅଶ୍ୱ ବିନା ସେହିପରି ଆମ୍ଭେ ତିନି ଜଣ। ଭୀମର ବଚନ ଶୁଣି ମେଘ ବର୍ଣ୍ଣ ବୀର, ଭୋ ଦେବ ଏ ଅଶ ନେବା କିଞ୍ଚିତ ମାତର। ଏଥି ସକାଶେ ହେ ତାତ ଭାବନା ନା କର, ଏ ଜାଗ ଅଶକୁ ନେବା ମାରି ସର୍ବବୀର। କଅଁଳା ବାଛୁରୀ କନ୍ଧେ ଘେନି ଗଲା ପରି, ଅଶ ମୁଁ ଆଣିବି ଏହୁ ସର୍ବବୀର ମାରି। ରାଜାର ମନ୍ତ୍ରୀ ପୁଅକୁ ବାନ୍ଧିଣ ଆଣିବି, ମୋର କେତେ ବଳ ଆଜ ଏଥେ ଦେଖାଇବି। ଭୟ ନ କରିଣ ଦେବ ମୋତେ ଆଜ୍ଞା ଦିଅ, ଏ ଯୋଦ୍ଧା ମାନଙ୍କୁ ମାରି କରେ ମୁଁ ବିଜୟ। ଏଥୁ ଅଶ ନେଲେ ମୋର ଯଶ ଥିବ ରହି, ଶ୍ରୀକୃଷ୍ଣ ନାମ ସୁମରି ଯାଉଅଛି ମୁହିଁ। ଏତେ କହି ମେଘ ବର୍ଣ୍ଣ ଭୀମେ ପ୍ରଣମିଲା, ଶ୍ରୀ ଗୁରୁଙ୍କୁ ଚିନ୍ତା କରି ତହୁଁ ଚଳିଗଲା। ଭୀମସେନ ବୃଷକେତୁ ପର୍ବତେ ରହିଲେ, ମେଘ ବର୍ଣ୍ଣ ବୀର ପଣ ଚାହିଁ ଦେଖୁଥିଲେ। ପ୍ରଥମରେ ମିଳି ମେଘ ବର୍ଣ୍ଣ ମାୟା କଲା, ପୃଥିବୀ ଆକାଶ ସହ ମେଘ ଆଚ୍ଛାଦିଲା।
ଅତିଶୟ ଅନ୍ଧକାର ହୋଇଲା ସମସ୍ତ, ଚାରିଦିଗରୁ ବହିଲା ପ୍ରବଳ ମରୁତ। ପ୍ରଳୟ କାଳର ମେଘ ଯେହ୍ନେ ବିରାଜଇ, ସେହିପରି କଲା ଘଟୋତ୍କଚରତ ନଈ। ଘଡ଼ଘଡ଼ି ଶବ୍ଦେ କମ୍ପୁଅଛି ତିନି ପୁର, ଦେଖି ତାହା ଭୟ କଲେ ନାଗ ନରସୁର। ମେଘବର୍ଣ୍ଣ ରୂପ ଦେଖି ସୈନ୍ୟମାନେ ତହିଁ, ତରସ୍ତ ହୋଇଲେ ସର୍ବେ ପଳାଇବା ପାଇଁ। ସ୍ୱର୍ଗେ ଦେବଗଣ ଦେଖି ମହାଭୟ କଲେ, ଇନ୍ଦ୍ରଙ୍କ ଆଗରେ ଯାଇ ବାରତା କହିଲେ। ଭୋ ଦେବ ତିନି ଭୁବନେ ଅଟ ତୁମ୍ଭେ ରାଜା, ତୁମ୍ଭେ ଥାଉଁ ଥାଉଁ ଦୁଃଖ ପାଇଲେ ପରଜା। କାହୁଁ ଏକ ଅସୁର ଯେ ଜନମ ହୋଇଲା, ପ୍ରଭାବତୀ ପୁରେ ଆସି ଏକାଳେ ମିଳିଲା। ସେଠାବରେ ଭିଆଇଛି ସେହୁ ମାୟା ମେଘ, କାତରେ କମ୍ପୁଅଛନ୍ତି ପୁରବାସୀ ସର୍ବ। ଆମ୍ଭେମାନେ ତାହା ଦେଖି ତରସ୍ତ ହୋଇଲୁ, ତେଣୁ କରି ଭୋ ଦେବ ଛାମୁରେ ଜଣାଇଲୁ। ଯେଡ଼େ ବଡ଼ ଯୋଦ୍ଧା ହେଉ ସେ ରୂପ ଦେଖିବ, ନିଶ୍ଚୟ ତାହାର ମନେ ଭୟ ଜାତ ହେବ। ଆହେ ଦେବରାଜ ତୁମ୍ଭେ ତାରେ ଶୀଘ୍ର ମାର, ନହେଲେ ନିଶ୍ଚୟ ନାଶ ଯିବ ମର୍ତ୍ତ୍ୟପୁର। ଏସନ ବଚନ ଶୁଣି ଇନ୍ଦ୍ର କୋପ କଲା, କେଉଁ ଦୈତ୍ୟ ଆସିଅଛି ଦେଖରେ ବୋଇଲା। ଇନ୍ଦ୍ରର ବଚନେ ଦେବେ ଦୂତ ବରଗିଲେ, ବେଗେଣ ଦୈତ୍ୟକୁ ଯାଇ କହସି ବୋଇଲେ। ପଚାର କେ ବଣ ଦୈତ୍ୟ କିମ୍ପା ଆସିଅଛି, କାହିଁ ପାଇଁ ମର୍ତ୍ତ୍ୟ ଲୋକେ ତରସ୍ତ କରୁଛି। ସୁନାସିର ବାକ୍ୟ ଦୂତ ଗଣେ ଚଳିଗଲେ, ମେଘବନ ପାଶେ ଯାଇ ପ୍ରବେଶ ହୋଇଲେ। ଆହେ ବୀରବର ତୁମ୍ଭେ କୁହ ସତ କଥା, କେଉଁଠାରେ ଘର କିଏ ଅଟେ ତୁମ୍ଭ ପିତା। କାହିଁ ପାଇଁ ଶୂନ୍ୟରେ ରୂପ ଧରିଅଛ, କି ନିମନ୍ତେ ମର୍ତ୍ତ୍ୟ ଲୋକେ ଭୟ ଦେଖାଉଛ। ତୁମ୍ଭ ରୂପ ଦେଖି ଦେବ ଭୟାର୍ତ୍ତ ହୋଇଲେ, ସକଳେ ମିଳିଣ ଇନ୍ଦ୍ର ଆଗେ ଜଣାଇଲେ। ଶୁଣି ସୁନାସିର ଆମ୍ଭମାନଙ୍କୁ ପେଶିଲେ, ତବ ପରିଚୟ ନେବା ପାଇଁ ଆଜ୍ଞା ଦେଲେ। କହ ଦେବ ସଂଶୟନ ରଖି ସର୍ବ କଥା, ଶୁଣିଲେ ତୁମ୍ଭଠୁ ଆମ୍ଭ ମନ ଯିବ ବ୍ୟଥା। ମେଘବର୍ଣ୍ଣ କହେ ଦେବ ଦୂତକୁ ଚାହିଁଣ, ମୋ ରୂପରେ ଦେବେ ଭୟ କଲେ କି କାରଣ। କହୁଛି ମୁଁ ନାମ ଧାମ ଶୁଣ ମନ ଦେଇ, ଦେବରାଜ ଆଗେ ତାହା କହିବ ବୁଝାଇ। ମୋର ପିତା ନାମ ଅଟେ ଘଟୋତ୍କଚ ବୀର, ତାହାଙ୍କ ଜନକ ନାମ ଅଟେ ବୃକୋଦର। ହିଡ଼ିମ୍ବକାର ଗର୍ଭରୁ ମୋର ଯେ ଉତ୍ପତ୍ତି, ମୋର ନାମ ମେଘବର୍ଣ୍ଣ ଶୁଣ ହେ ଝଟତି। ଯୁଧିଷ୍ଠିର ରାଜାଙ୍କ କାର୍ଯ୍ୟ ଆସିଅଛି ମୁହିଁ, ପ୍ରଭାବତୀ ପୁରୁ ଯଜ୍ଞ ଅସ ନେବା ପାଇଁ। କରୁଛନ୍ତି ଅଶ୍ୱମେଧ ଯଜ୍ଞ ଯୁଧିଷ୍ଠିର, ସେହି ଯଜ୍ଞ ହୋଇଅଛି ପ୍ରଭାବତୀ ପୁର। ସେ ଅସ ଧରିବା ପାଇଁ ଧରିଛି ଏ ଦେହି, ଦେବତା ଭୟ କରିବା ଉଚିତ ନୁହଁ। ଶୁଣି ମେଘବର୍ଣ୍ଣ ମୁଖୁ ଏସନ ବଚନ, ଦେବଦୂତେ ଚଳିଗଲେ ଇନ୍ଦ୍ର କପାସେଣ। କର ଯୋଡ଼ି ସୁନାସିର ଆଗେ ଉଭା ହୋଇ, ପ୍ରଣାମ କରିଣ ସର୍ବବୃତ୍ତାନ୍ତ ବୋଇଲେ। ଭୋ ଦେବ ଆପଣଙ୍କର ଆଜ୍ଞା ଶିରେ ଘେନି, ଚଳିଗଲୁ ପ୍ରଭାବତୀ ପୁରେ ଏହି କ୍ଷଣି। ଆପଣଙ୍କ ଆଜ୍ଞା ବୋଲି କହିଲୁ ତାହାରେ, ସର୍ବ ପରିଚୟ ଦେଲେ ସେ ଆମ୍ଭ ଆଗରେ। ବୋଇଲେ ମୋ ନାମ ଅଟେ ମେଘବର୍ଣ୍ଣ ବୀର, ଭୀମସେନ ବୀର ମୋର ପିତାଙ୍କ ପ୍ରିୟର। ହିଡ଼ିମ୍ବି ଗର୍ଭରୁ ମୋର ଜନମ ହୋଇଛି, ହସ୍ତିନା ରାଜା କାର୍ଯ୍ୟ ଏଠାକୁ ଆସିଅଛି। ଜ୍ଞାତିବଦ୍ଧ ପାପ ମୁକ୍ତ ହୋଇବା ନିମନ୍ତେ, ଅଶ୍ୱମେଧ କରିବା ଯୁଧିଷ୍ଠିର ନରନାଥେ। ଯଜ୍ଞ ଯୁବନାଶ ପୁରୁ ନେବା ପାଇଁ, ଆସିଅଛି କହିଲି ଏଥିରେ ମାୟା ନାହିଁ। ଦେବଗଣେ ଏହା ଶୁଣି ଆନନ୍ଦ ହୋଇଲେ,
असुर माया देखिबा बोली मने कले रथ पर विजय करी देवे चली गले शून्य रे रही असुर माया को देखिले ऐसा समय मेघ बन बीरत प्रलय काल रे जेने मेघ विराजई यज्ञ असने बापाई मेघ बन वीर आकाशरु अबने को खसिले सतोर निज माया बळे सर्वे विमोहित कले तोरिते झंझावा तोरे आच्छन्न करिले तही जेते योद्धा थिले हेले मूर्छागत पृथ्वी उपरे ढଳି पड़िले तोरित धूଳି उड़ी पाद घाते ढांकिला आकाश सर्व अंधकार हेला मायार प्रकाश ताहा देखि भय कले सही न सकले अस्त्र शस्त्र छाड़ी देई सर्वे पलाइले सैन्य भंग हेबा देखि सेनापति माने बहुत प्रतिज्ञा कले साहस वचने एहा देखि मेघवन पत्थर बर्षिला सिंहनाद बळी घोर गरजन कला देवदानव गंधर्व सकले कंपिले देखि सैन्य गण एणे तेणे पलाइले मेघवन यज्ञ अश्व करिण हरण आकाश को उठी गला आनंद होइण मेघवन मने भावे कार्य हेला जय श्रीकृष्ण प्रसाद लभिली यज्ञ हय यज्ञ अश्व घेनी आकाश को गला बेले समस्ते से काले तांकु नयने देखिले नवघन जिणी ज्योति आकाशे दिशई शिर परे मणिमय मुकुट राजई कंठ देशे रत्नहार झलसी उठई बेनी कनरे कुंडल ढळ ढळ होई बाहु देशे शोभा पाए सोनार बरत बेनी हस्तरे सोनार खड़ु जे शोभित नाना अलंकार मान अंगे सोहे तार देखिण आश्चर्य हेले सई नृपर विचारती जंतुपति अबा अटेहि केउ वीर अटेहु जना न पड़ई काहीं पाहीं आंब यज्ञ असोएहु नेला देख एठारे असुर माया प्रकाशिला चाल सर्वे मिली तार संगे कर रण चारिआडु घेरिण मारी बांबे जान केहू बोले ताहा शिर काटी पकाइबा जुबनाश सैन्य माने हेमंत बोलन्ते अश्वघेनी मेघ बन गला शून्य पथे देवता माने देखिण पुष्प पुष्टि कले आश्वासना देई तांकु बहु प्रशंसिले धन्य धन्य मेघ बन घटोत्कच सूत धन्य तोर बल वीर्य धन्य तो वीरत्व धन्य तोर जन्मभूमि धन्य गर्भधारी तो जन्म सफल युधिष्ठिरंक आज्ञाकारी तोहर सुजसतिनी पुरे हेउ ख्यात आंभर कल्याण घेन घटोत्कच सूत तोर साहाଯ୍ୟରେ युधिष्ठिर नरपति अश्वमेध यज्ञ करी पापु हेबे मुक्ति पंडुर पुत्रर पुत्र अटु वीरवर यज्ञ अश्व नेई जस रखिलु क्षितिर सर्वदेवे मेघवन हेमंत कहिण चलिले आमर पुरे जे जहार स्थान एणे मेघवन अश्व घेनिण पहिले वृषकेतु भीमंकर निकटे मिलिले शून्य चलिले वीर अश्व संगे नेई वृषकेतु भीम पासे प्रवेशिले जाई अश्व देखि आनंदित हेले दुई वीर जय शंख बजाइले पर्वत उपर मेघवर्ण अश्व नेबा देखि वीर गण नेला नेला बोली गोल कले चौदी गण अश्व नेबा गोल जहु चौदी गे शुभिला दूत जाई राजांकर आगे जणाइला भोदेव प्रतापी जुवनाश नृप बर कर जोड़ी जणाउछु शुण मो उत्तर सर्ववीर यज्ञ अश्व घेनिण संगरे पुष्करिणी को जाई नथिले गहण रे एही समय रे केही माया भिआइले
ଆକାଶରେ ମହାମେଘ ପ୍ରାୟ କହିଲା, ଅତିଶୟ ପବନ ବହିଲା ଖରତର, ବୃଷ୍ଟି ସହିତରେ ବର୍ଷା କଲା କପଥର। ମାୟା ବଳେ ସମସ୍ତ ସୈନ୍ୟଙ୍କୁ କଲା ମୋହ, ଶୂନ୍ୟ ଟେକି ନେଇଗଲା ଆମ୍ଭ ଯଜ୍ଞ ହୟ। ଯେହ୍ନେ ଅଁଳା ବାଛୁରୀ ଯେହ୍ନେ କଅଁଳା ବାଛୁରୀ ଟେକି ନିଅନ୍ତି ନରେ, ସେହିପରି ଯଜ୍ଞ ଅଶ୍ୱ ନେଲା ଆକାଶରେ, ଆମ ସମସ୍ତଙ୍କ ଆଗେ ନେଲା ଅସହରି। ଏଥିକି ବିଚାର କର ତୁମ୍ଭେ ଦଣ୍ଡଧାରୀ, ଦେବତା ଗନ୍ଧର୍ବ କିବା ନର ବା ଅସୁର, ମାୟା କଲା ଆମ୍ଭେ ନ ଚିହ୍ନିଲୁ ରୂପ ତାର। ଯୁବନାଶ ସୈନ୍ୟ ଠାରୁ ଏମନ୍ତ ଶୁଣିଲେ, ଅସଗୁଣ ଗୁଣି ସେହୁ ମୂର୍ଚ୍ଛାଗତ ହେଲେ। ମୋହ ତେଜି ଅସ ପାଇଁ କଲେ କାରୁଣ୍ୟ, ସୁରଥ ନନ୍ଦନ କୁରାଇଲେ ତତକ୍ଷଣ। ପୁତ୍ର ସହ ଯୋଦ୍ଧା ମାନେ ମିଳିଲେ ଛାମୁର, ଅସ ଚୋରି ହେବା କଥା କହେ ନରବର। ଯୋଦ୍ଧା ମାନେ ଶୁଣି ତହିଁ ଚମକି ଉଠିଲେ, ଏମନ୍ତ ଘଟଣା କେହୁ କଲା ଆମ୍ଭପୁରେ। କାହାର ବା ମୃତ୍ୟୁ ପଥ କଢ଼ାଇଛି ଏଥି, ଦେବ ବା ଦାନବ ହେଲେ ନ ଯିବ ବରତି। ଯେବେ ଯମରାଜା ଆସି ଏହା କରିଥିବ, ନିଶ୍ଚୟ ସେ ଆମ୍ଭର କରୁ ମୁକୁଳି ନ ଯିବ। ଇନ୍ଦ୍ର ଆଦି ଦିଗପାଳ ହୋଇଥିଲେ ପୁଣ, ସମ୍ମୁଖ ଯୁଦ୍ଧରେ ଆମ୍ଭ ଆଗେ ଦେବେ ପ୍ରାଣ। ଏଥିକି ଚିନ୍ତା ନ କର ତିଳେ ନୃପବର, ଏଠାରୁ ନେଇ ରଖିବ କାହିଁ ଅସବର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରଖି ନ ପାରିବ, ଏହି ଅସ ଲାଗି ତାର ପରାଣ ହାରିବ। ଏହିପରି ପ୍ରତିଜ୍ଞା କରନ୍ତି ବୀରବର, ବେନିକର ଯୋଡ଼ି କହେ ସୁରଥ କୁମର। ଭୋପିତା କଲ୍ୟାଣ କର ଆଜ୍ଞା ଦିଅ ମତେ, ଅସଚୋରକୁ ମୁଁ ବାନ୍ଧି ଆଣି ଭିତରିତେ। ସର୍ବବୀର ମାନଙ୍କୁ ସେ ବୋଲନ୍ତି ବଚନ, ଆଜ୍ଞା ଦିଅ ବିଳମ୍ବ ନ କରି ବହନ। ଆମ୍ଭ ଅସ ନେଇ କାହିଁ ରଖିଛି ସେ ଚୋର, ସୈନ୍ୟ ମଧ୍ୟ ଅସ ନେଲା ଏଡ଼େ ଗର୍ବ ତାର। ଆଜି ନିଶ୍ଚୟ ଯମ ତାର ପାଞ୍ଜି ଦେଖିଲାଣି, କାଲି କାନ୍ଦୁଥିବ ବସିଣତ ମାତା ଗୃହିଣୀ। ବୀର ଗର୍ବ ବାଣୀ ଶୁଣି ରାଜନ ବୋଲନ୍ତି, ଶୂନ୍ୟ ଅସ ହରି ନେଲା କେ ରଖି ନାହାନ୍ତି। ସୈନ୍ୟ ମଧ୍ୟ ଅସ ନେଲା ନୁହେଁ ସେ ସାମାନ୍ୟ, ହେଳା ଯୁଦ୍ଧ ନ କରିବ ତାହା ସଙ୍ଗ ତେଣ। ସୈନ୍ୟ ସାମନ୍ତ ଘେନିଣ ଶୀଘ୍ର ସର୍ବେ ଯାଅ, ଯଜ୍ଞ ହୟକୁ ଆଣିଣ ମୋର ପାଶେ ଦିଅ। ଶୁଣି ସୁରଥ କୁମର ସୈନ୍ୟ ଗଣ ରାଇ, ବୋଲେ ରଥ ଗଜ ସାଜ ଯୁଦ୍ଧେ ଯିବି ମୁହିଁ। ସୈନ୍ୟମାନେ ସଜ ହୋଇ ରଥ ସଜ କଲେ, ଯୁବରାଜ ସୁରଥ ତହିଁରେ ବିଜେ ହେଲେ। ପିତାଙ୍କୁ ପ୍ରଣାମ କରି ବୀରଗଣ ଘେନି, ସମସ୍ତେ ଚଳନ୍ତି କମ୍ପି ଉଠିଲା ମେଦିନୀ। ବାଦ୍ୟର ନାଦରେ କମ୍ପୁ ଅଛି ସ୍ୱର୍ଗପୁର, ବୀରଙ୍କ ଗର୍ଜନ ବଜ୍ର ଜିଣି ଭୟଙ୍କର। ନାନା ଅସ୍ତ୍ର ଶସ୍ତ୍ର ମାନ କରେଛନ୍ତି ଧରି, ମେଘ ବର୍ଣ୍ଣକୁ ସମ୍ମୁଖେ ଦେଖି କୋପ କରି। ରେ ରେ କାର କରି ସର ବର୍ଷା କଲେ ତହିଁ, ମେଘ ବର୍ଣ୍ଣକୁ ଯିବାକୁ ପଥ ନ ଦିଶଇ। ଆରେ ଚୋର ଅସ ଘେନି କେଉଁ ଆଡ଼େ ଯିବୁ, ସିଂହ ହାବୁଡ଼େ କି ପଡ଼ି ଶଶା ବରତିବୁ। ମେଘ ବର୍ଣ୍ଣ ଶୁଣି କ୍ରୋଧେ ଗରଜିଣ କୁହେ, ଆଜ ଯମପୁର ତୁମ୍ଭେ ଦେଖିବ ସଭିଏଁ। ତୁମ୍ଭ ମାନଙ୍କର କାଳ ମୋ ହାତେ ପୁରିବ, ଦେଖ ମୋର ଏହି ଧନୁ ହସ୍ତେ ଯେବେ ଥିବ। ଏମନ୍ତ କହିଣ ମହାକୋପ ହୋଇ ବୀର, ମନ୍ତୁରୀ ବିନ୍ଧିଲା ଧନୁ ପୁରାଇଣ ସର। ମେଘ ବନ ସରେ ଚାରି ବୀର କ୍ଷୟ ଗଲେ, କଦଳୀ ବନ ଯେ ସନେ ପବନେ ଭାଙ୍ଗିଲେ। ଏ ଚାରି ବୀର ପୂର୍ବର ସାପେ ଜନ୍ମିଥିଲେ, ମେଘ ବନ ହସ୍ତେ ମରି ଅମରକୁ ଗଲେ। ଆଉ ସୈନ୍ୟମାନେ ଆସି ମିଳିଲେ ତ୍ୱରିତ, ମେଘ ବନ ସଙ୍ଗେ ରଣ କଲେ ଅପ୍ରମିତ। ପ୍ରତିଜ୍ଞା କରିଣ ମେଘ ବନକୁ କହନ୍ତି, ତୋହି ଜୀବନର ଆଶା ଛାଡ଼ି ମୂଢ଼ମତି। କେଉଁ ବାପ ବଳେ ରାଜା ଅସ ତୁ ହରିଲୁ,
ଆମ୍ଭ ଆଗୁ କାହିଁ ଯିବୁ ନିଶ୍ଚେ ନାଶ ଗଲୁ। ଏମନ୍ତ ବୋଲିଣ ସର୍ବେଶ୍ୱର ବୃଷ୍ଟି କଲେ, ମେଘ ବନ ଯିବା ପଥ ସର୍ବେ ନିରୋଧିଲେ। କେ ବୋଲେ ଏହାକୁ ଧର, କେହୁ ବୋଲେ ମାର, କେହୁ ବୋଲେ ବାନ୍ଧି ନେବା ରାଜାର ଛାମୁର। ଏହିପରି ସବୁ ସୈନ୍ୟମାନେ କହୁଛନ୍ତି, ଶୁଣି ତାହା ମେଘ ବନ ହେଲା କୋପ ମୂର୍ତ୍ତି। ଶ୍ରୀକୃଷ୍ଣଙ୍କୁ ମନ ମଧ୍ୟ ଚିନ୍ତି ବୀରମଣି, ମହାପ୍ରଚଣ୍ଡ ମୂରତି ପ୍ରକାଶିଲା ପୁଣି। ଧନୁରେ ପୁରା ଈଶ୍ୱର କ୍ରୋଧେ ସେ ବିନ୍ଧିଲା, ସକଳ ସୈନ୍ୟମାନଙ୍କୁ ପ୍ରାଣେ ବିନାଶିଲା। ଏଣେ ପର୍ବତ ଉପରେ କନଙ୍କର ସୁତ, ମେଘ ବନ ଯୁଦ୍ଧ ରୀତି ଦେଖିଣ ସମସ୍ତ। ଭୀମର ଆଗରେ କର ଯୋଡ଼ିଣ କହନ୍ତି, ଅସମ୍ଭବ ଯୁଦ୍ଧ କରେ ଆପଣଙ୍କ ନାତି। ରାଜାର ସକଳ ସୈନ୍ୟ ଏକା ବିନାଶିଲା, ପ୍ରଚଣ୍ଡ ମୂର୍ତ୍ତି ଧରିଣ ଅଶୋକୁ ହରିଲା। ଆଉ କେହି ବୀର ଏହା କରି ନ ପାରନ୍ତା, ଯାହା ମୁଁ ଦେଖିଲି ମେଘ ବନ ବଳବନ୍ତା। ଏହିପରି କହୁଁ କହୁଁ ଭୀମଙ୍କ ଅଗ୍ରତେ, ମେଘ ବନ ଜୟ କରି ମିଳିଲେ ତୁରିତେ। ଭୀମଙ୍କୁ ପ୍ରଣାମ କରି ବୋଲନ୍ତି ବଚନ, ତବ ଦୟାରେ ନାସିଲି ରାଜାଙ୍କର ସୈନ୍ୟ। ପ୍ରଭୁଙ୍କ ଦୟାରୁ ଜାଗ ଅସ ମୁଁ ଆଣିଲି, ତବ ନିକଟେ ଭୋ ଦେବ ଅସ ସମର୍ପିଲି। ଯଜ୍ଞ ଅସ ପିତାମହ ଯତ୍ନେ ରକ୍ଷା କର, ଆସୁଛନ୍ତି ରାଜା ସୈନ୍ୟ କରିବେ ସମର। ସୈନ୍ୟ ନାଶ ଦେଖିଣ ସୁରଥ ବୀରମଣି, ସୈନ୍ୟ ସହ ପର୍ବତରେ ମିଳିଲା ତକ୍ଷଣି। ମହାକୋପ ଭରେ ନୃପ ସୈନ୍ୟ ପର୍ବତରେ, ମିଳିଗଲେ କଥା କହୁଁ କହୁଁ ଶେଷତରେ। ଦେଖି ବୃଷକେତୁ ବୀର ଭୀମସେନ କହି, ମୋତେ ଏବେ ଆଜ୍ଞା ଦିଅ ପବନ ତନଇ। ମେଘ ବନ ବହୁ ଯୁଦ୍ଧ କରି ଆସିଅଛି, ବିଶ୍ରାମ କରନ୍ତୁ ମୁଁ ହିଁ ଯୁଦ୍ଧକୁ ଯାଉଛି। ବୃଷକେତୁ ବଚନରେ ଭୀମ ଆଜ୍ଞା ଦେଲେ, ପ୍ରଣାମ କରିଣ ବୃଷକେତୁ ଚଳିଗଲେ। ଧନୁଶର ଧରି ଯୁଦ୍ଧେ ଚଳିଲା କବୀର, ନିର୍ଭୟ ଗମଇ ଯେହ୍ନେ ସିଂହ ବନସ୍ତର। ପଦଗତି କରିଣ ଚଳଇ କର୍ଣ୍ଣ ସୁତ, ସୈନ୍ୟ ମଧ୍ୟରେ ମିଳିଲା ଯାଇଣ ତୁରିତ। ଦୈତ୍ୟ ଯୁଦ୍ଧେ ସଦା ଶିବ ଯେପରି ପ୍ରବେଶ, ତେନେ ସୈନ୍ୟ ପ୍ରବେଶିଲେ କର୍ଣ୍ଣଙ୍କର ଶିଷ୍ୟ। ଯୋଦ୍ଧାମାନଙ୍କୁ ଅନାଇ ବଚନ ବୋଲଇ, ପ୍ରତେ ନୁହେଁ ମୋର ସରୁ ଜୀବ ତ୍ରାହି ପାଇ। ଜାୟା ଜନନୀ ମାନଙ୍କୁ କହି କରି ଆସ, ପୁଅ ଝିଅ ଥିଲେ ସମର୍ପି ଯେ ତାଙ୍କ ପାଶ। ଆଉ ତାଙ୍କୁ ନ ପାରିବ ଦେଖି ତୁମ୍ଭେ ମାନେ, ନିଶ୍ଚୟ ସର୍ବେ ନାଶ ଯିବ ମୋର ସର ମୁନେ। ସର୍ବ ଯୋଦ୍ଧା ମାନେ ବୃଷକେତୁ କଥା ଶୁଣି, ରାଗେ ଜର୍ଜରିତ ହୋଇ ବୋଲୁଛନ୍ତି ବାଣୀ। ଟେକାଟିଏ କେଡ଼େ ନିର୍ଭୟରେ କହୁ କଥା, ତୋ କଥା ଶୁଣିଣ ହସ ଉପୁଜଇ ଯଥା। କେଉଁ ଦେଶେ ଘର ତୋର କାହାର କୁମର, ଏକାକୀ ହୋଇଣ କହୁଁ ନିର୍ଭୟରେ ଗିର। ଲାଜ ଥିଲେ ନ କହନ୍ତୁ ଏମନ୍ତ ଏଠାର, ଆଜିଠାରୁ କୂଳ ବୁଡ଼ି ଯିବ ତୋ ପିତାର। ଶୁଣି ବୃଷକେତୁ ବୋଲେ ମୋର ପିତା କର୍ଣ୍ଣ, ସୂର୍ଯ୍ୟ ସୁତ ଅଟେ ସେହି ଅଙ୍ଗର ରାଜନ। ମୁହିଁ ଯୁଧିଷ୍ଠିର ଦେବଙ୍କ ଆଦେଶେ ଆସିଛି, ଅଶ୍ୱନେଲେ ଯଜ୍ଞ କରିବେ ସେ କୁନ୍ତି ବଛି। କହୁଁ କହୁଁ କୋପ ମୂର୍ତ୍ତି ହୋଇଲା କବୀର, ବାଣ ବର୍ଷଣ କଲା ସୈନ୍ୟଙ୍କ ଉପର। ଯୁବନାଶ ସୈନ୍ୟ ଗଣେ କୋପେ ବିନ୍ଧେଶ୍ୱର, ଶ୍ରାବଣ ମାସରେ ଯେହ୍ନେ ବରଷାର ଧାର। ଶତ ଶତ ସୈନ୍ୟ ମିଳି ବିନ୍ଧିଲେ ନାରାଜ, ଏକାକୀ କାଟଇ ତାହା କର୍ଣ୍ଣର ଆତ୍ମଜ। ମୁହୂର୍ତ୍ତରେ ଲକ୍ଷ ଲକ୍ଷ ବାଣ ବୀର ପେଶେ, ଅନେକ ସୈନ୍ୟ ମାଇଲା ବୃଷକେତୁ ରୋଷେ। ବଡ଼ ବଡ଼ ବୀରମାନେ ପଡ଼ିଲେ ଯୁଦ୍ଧରେ, କେତେ ହସ୍ତି କେତେ ଘୋଡ଼ା ତହିଁ କ୍ଷୟ ଗଲେ। ସୈନ୍ୟ ହତ ଦେଖି କୋପେ ରାଜାର ନନ୍ଦନ, ଭଲ ଭଲ ସରମାନ ପ୍ରହାରେ ବାଛିଣ। ବେନିମତ୍ତ ଗଜ କି ବାଜୁଛନ୍ତି ଯେ ବୀରେ, କେହି କାହାକୁ ନ୍ୟୁନ ନୁହନ୍ତି ସମରେ। ଦେଖି କରି ବୀର ଗଣେ ଭୟ କରିଗଲେ,
ପଳାଇ ଯାଇ ରାଜାର ଛାମୁରେ କହିଲେ, ପାପ ନାଶ ଯାଏ ଯେହ୍ନେ କୃଷ୍ଣ ଦର୍ଶନେ। ସେହି ମତ ଭୟ କଲେ ରାଜା ସୈନ୍ୟମାନେ। ଦୂତ କହେ ଭଦ୍ରାମତୀ ଈଶ୍ୱର ହେ ଶୁଣ, ତୁମ୍ଭ ସୈନ୍ୟ ସର୍ବନାଶ କଲା ଏକ ଜଣ। ସୁରଥ ସଙ୍ଗରେ ସେହି ସମର କରଇ, ସୈନ୍ୟନାଶ ହୁନ୍ତେ ଦେବ ଆସିଲେ ମୁଁ କହି। ଭାଗ୍ୟକ୍ରମେ ବଞ୍ଚି ମୁଁ ହିଁ ଆସିଅଛି ସ୍ଥାନେ, ଆମ୍ଭ ଯଜ୍ଞ ଅଶ୍ୱନେଲା ସେ ନିର୍ଭୟ ମନେ। ବଛା ବଛା ଯୋଦ୍ଧା ମାନେ ଯୁଦ୍ଧରେ ପଡ଼ିଲେ, ଶୁଣି ରାଜା ମହାକୋପେ ଥରହର ହେଲେ। କହନ୍ତି ହୋ କେତେ ସୈନ୍ୟ ଥିଲେ କତାହାର, ଭୟ ନ କରିଣ ସର୍ବ କହ ମୋ ଆଗର। ଏକାକୀ ମୋହର ଏତେ ସୈନ୍ୟ ବଳ ସେହି, କେଉଁ ପରି ବିନାଶିଲା କହ ହେ ବୁଝାଇ। ସଂଶୟ ନ କରି ମୋତେ କହ ଆରେ ଚାର, କେତେ ସୈନ୍ୟ ସେନା ଥିଲେ ସଙ୍ଗତରେ ତାର। ଭୋଦେବ ତୃପତି ମୋର କଥା ଏବେ ଶୁଣ, ସୈନ୍ୟ ଯୋଦ୍ଧା ନାହିଁ ସେ ଅଟନ୍ତି 3 ଜଣ। ପ୍ରଥମେ ଆସିଣ ଜଣେ ଅଶ୍ୱହରି ନେଲା, ଆଉ ଜଣେ ପଛେ ଆସି ସୈନ୍ୟଙ୍କୁ ମାଇଲା। ଆଉ ଜଣେ ବସିଅଛି ପର୍ବତ ଉପର, ସବୁଠାରୁ ମୋଟା ଦିଶେ ଶରୀର ତାହାର। ଶୁଣି ଯୁବନାଶ ରାଜା ବିଚାରେ ମନରେ, ମୋ ସଙ୍ଗେ ବାଦୀ ହେବାକୁ ନାହାନ୍ତି ମର୍ତ୍ତ୍ୟରେ। ମୋର ତରେ ଯେତେକ ଅଛନ୍ତି ନରପତି, ମୋର ନାମ ଶୁଣିଲେ ସେ ଭୟ ଥରୁଥାନ୍ତି। ଏହି 3 ଜଣ ବା ହୋଇବେ 3 ଦେବ, ମନେ ପ୍ରତେ ହୁଏ ବ୍ରହ୍ମା ବିଷ୍ଣୁ ସଦା ଶିବ। ମନୁଷ୍ୟ ହୋଇଣ ଏଡ଼େ ବଳକାର ହେବ, ଜାଣୁ ଜାଣୁ ମୋର ଯଜ୍ଞ ଅଶ୍ୱହରି ନେବ। ମନୁଷ୍ୟ ନ ହୋଇ ଯେ ଦେବତା ହୋଇଥିବ, ଯୁଦ୍ଧ ଯଜ୍ଞ ମୋହ ଠାରୁ ଆଜି ସେ ପାଇବ। ତେବେ ସେ ସର୍ବ ବିପଦ ଘୁଞ୍ଚିବ ନିଶ୍ଚୟ, ଜୈମିନୀ ବୋଲନ୍ତି ଶୁଣ ରାଜା ଜନ୍ମେଜୟ। ଏହା ଶୁଣି ଯୁବନାଶ ସୈନ୍ୟ ଗଣ ରାଇ, ରଥ ସଜ କର ବୋଲି ତାଙ୍କୁ ଆଜ୍ଞା ଦେଇ। ମହା ମହା ଯୋଦ୍ଧା ମାନେ ସଜ ହୋଇ ଆସ, ନିଜେ ମୁଁ ଯୁଦ୍ଧକୁ ଯାଇ ଉଦ୍ଧାରିବି ଅସ। ରାଜା ଆଜ୍ଞା ପାଇ ସେନାପତି ହେଲେ ସଜ, ସୈନ୍ୟ ସାମନ୍ତ ଇତ୍ୟାଦି ରଥ ସଗଜ। ମହାସମାରୋହେ ବିଜେ ଯବନାଶ ରାଜା, ବାଦ୍ୟନାଦେ ମହି କମ୍ପେ ରଥେ ଉଡ଼େ ଧ୍ୱଜା। ଯାଉଁ ଯାଉଁ ପର୍ବତରେ ଭୀମକୁ ଦେଖିଲେ, ଭୟଙ୍କର ରୂପ ଦେଖି ମନେ ବିଚାରିଲେ। ନିଜେ ସମାନ କି ଏଥି ଆସିଛି ଓହ୍ଲାଇ, ପାଣ୍ଡୁପୁତ୍ର ଭୀମ କି ମା କୁନ୍ତୀଙ୍କ ତନଇ। ଯୁଦ୍ଧ ସ୍ଥାନକୁ ଅନାଇ ଦେଲେ ଯେ ନୃପତି, ଦେଖିଲେ ଯୁଦ୍ଧ କରୁଛି ବୃଷକେତୁ ରଥି। ଅତୁଲ୍ୟତା ବୀରପଣ ଅସୀମ ସାହସ, ରଣ ବିଚକ୍ଷଣ ରୂପ କନ୍ଦର୍ପ ସଦୃଶ। ଦେଖି ପ୍ରଶଂସା କରିଲେ ନୃପ ମନେ ମନେ, ଧନ୍ୟରେ ବାଳକ ତୋର ଶିକ୍ଷା ଦୀକ୍ଷା ଧନ୍ୟ। ବାଳକ ସ୍ୱଭାବ ଜାଣ ଭୟାଳୁ ଅଟଇ, ବଳିଷ୍ଠ ଲୋକ ଦେଖିଲେ ଲୁଚଇ ସେ ଯାଇ। ଏହାଠାରେ ଦେଖା ନାହିଁ ଏହି ଗୁଣ ତିଳେ, ଆମ୍ଭଙ୍କୁ ଦେଖିଣ ଯୁଦ୍ଧ କ୍ଷେତ୍ରରୁ ନ ଟଳେ। ନିର୍ଭୟ ଭାବରେ ବିପଣେ ଯୁଝୁଅଛି, ପ୍ରକୃତରେ ବୀରପୁତ୍ର ପ୍ରମାଣ ଦେଉଛି। ଯେହ୍ନେ ବନପତି ପଶୁ ମଧ୍ୟ ନିର୍ଭୟରେ, ଇଚ୍ଛା ସୁଖେ ଦର୍ପ କରି ଆତଜାତ କରେ। ତେମନ୍ତ ପ୍ରକାରେ ବୀର କେଶରୀ ହୋଇଣ, ଗର୍ଜନରେ କମ୍ପମାନ ଏ 3 ଭୁବନ। ମରଣକୁ ତିଳେ ମାତ୍ର ତାର ଭୟ ନାହିଁ, ଯୋଗୀ ଯୋଗ କଲା ପ୍ରାୟ ସମର କରଇ। ଧନ୍ୟ ତୁମେ କ୍ଷତ୍ରି ସତ ତୁମ୍ଭ ଯୋଦ୍ଧାପଣ, ଧରଣୀ ତୁମ୍ଭର ଯଶେ ହେଉ ପରିପୂର୍ଣ୍ଣ। ଏହିପରି ବୀରପଣ ଦେଖି ନାହିଁ ନେତ୍ରେ, ଏମନ୍ତ କହିଣ ଯୁବନାଶ ନରନାଥେ। ହସ୍ତ ଟିପି ଯୁଦ୍ଧ କରିବାକୁ ହେଲେ ସଜ, ଯୁଦ୍ଧ ନ କଲେ ଯେ ହେବ ଅତି ବହୁ ଲାଜ। ଯୁବନାଶ ରଣ ସଜା ଦେଖି ଭୀମସେନ, ବଜ୍ରନାଦ ଜିଣି ତହିଁ କଲେ ଗର୍ଜନ। ରଣକ୍ଷେତ୍ରେ ବୃଷକେତୁ କରିବାକୁ ଖାନ୍ତ,
ବହନ ଚଳିଲେ ଭୀମସେନ ବଳବନ୍ତ। ଯମହସ୍ତେ କାଳ ଦଣ୍ଡ ପ୍ରାୟ ଗଦା ସୋହେ। ଚାଲିଗଲେ ପୃଥ୍ୱୀ ଦେବୀ ଟଳମଳ ହୋଏ। ଗଦା ଘେନି ଭୀମସେନ ମସ୍ତକ ଉପରେ। ଆଗଭର ହେଲେ ବୁଲାଇଣ ଚକ୍ରାକାରେ। ଶତ୍ରୁ ଶୁଣିତରେ ଗଦା ଧୁଆଇବା ପାଇଁ। ଅତ୍ୟନ୍ତ ଆନନ୍ଦ ହେଲେ କୁନ୍ତି କତନଇ। ବୃଷକେତୁ ତାଙ୍କୁ ଦେଖି କହେ ବିନୟରେ। ଏହି ନିବେଦନ ମହାଶୟ ଘେନ ଥରେ। ତ୍ରିଭୁବନ ଯୋଦ୍ଧା ଯେବେ ହେବେ ଏକତ୍ରିତ। ମୋ ବିଚାରେ ତୁମ୍ଭ ଯୁଦ୍ଧ ନୁହଁ ଉଚିତ। ଏ ସାମାନ୍ୟ ନରେ କିମ୍ପା ଜୟ କର ଦେବ। ଜାଣୁଛି ମୋହର ସରୁ କେହି ନ ବର୍ତ୍ତିବ। ପଶୁରାଜ ସିଂହ ଯେବେ ଶୃଗାଳ ସଙ୍ଗରେ। ଯୁଦ୍ଧ କରି ଶୃଗାଳକୁ ସମୂଳରେ ମାରେ। ତେବେ କି ଜଗତେ ଖ୍ୟାତି ହୋଇବ ତାହାର। ଅପଖ୍ୟାତି ନିନ୍ଦା ଯେ ରଟିବ ତିନି ପୁର। ସାମାନ୍ୟ ଯୋଦ୍ଧା ମଧ୍ୟରେ ଜୟ ପରାଜୟ। ମଲେ ବା ମାରିଲେ ତାର ତିଳେ ନାହିଁ ଭୟ। ପର୍ବତ ଶିଖର ଯାଅ ଦେବ ଥିବ ରହି। ତବ ପଦାଘାତେ କ୍ଲେଶ ଲଭୁ ଅଛି ମହି। ସାମାନ୍ୟ ଭାବ କହୁଛ ଭୀମ ନାମ ଧରି। ମୋର ଏହି ଇଚ୍ଛା ଦେବ ଶୁଣ କର୍ଣ୍ଣ ଡେରି। ଏହି ସବୁ ଯେଉଁ ସୈନ୍ୟ ଦେଖୁଛ ଆଗରେ। ସୁରଥ ସହ ତାହାଙ୍କୁ ତୃଣ ମନେ କରେ। ଅଶ୍ୱାଣିବା କାଳରେ ମେଘବର୍ଣ୍ଣ ବୀର। ପଥୁ ବହୁ ସୈନ୍ୟ ଥିଲେ କଲା ନାର ଖାର। ଏବେ ମାନେ ଆମ୍ଭଙ୍କୁ ବେଢ଼ିଣ ଅଛନ୍ତି। ଯୁଦ୍ଧ କରିବା ନିୟମ ଆମ୍ଭ ବେନି ପ୍ରତି। ଆମ୍ଭର ଏ ନିବେଦନ ଘେନି ବୀର ବର। ତୁମ୍ଭେ ଆଜ ରଣ ଦେଖ ପର୍ବତ ଉପର। ରଣ କରିବାକୁ ଦେବ ନବଳାଅ ମନ। କର ଯୋଡ଼ି ଜଣାଉଛି ମୋ ବିନତି ଘେନ। ଆପଣଙ୍କ ସମ୍ମୁଖରେ ଏଚୁଚନ୍ଦ୍ରାବତ। ଏମାନଙ୍କ ସଙ୍ଗେ ରଣ ନୁହଁ ଉଚିତ। ଚୁଚୁନ୍ଦ୍ରା ମାଇଲେ ଯେନେ ହାତ ଗନ୍ଧ ହୁଏ। ଏହା ଋଷି ବାକ୍ୟ ଅଛି ଶାସ୍ତ୍ରରେ ନିର୍ଣ୍ଣୟ। ଆଜି ଏହି ରଣକୁ ଦେଖନ୍ତୁ ବୀରମଣି। ଯଶ ରହିଥିବ କାଳେ କାଳେ ଧରଣୀ। ତୁମ୍ଭର ଦୟାରୁ ଯେବେ ସୈନ୍ୟ ମୁଁ ମାରିବି। ଏ ଯଶ କୀର୍ତ୍ତବ ନୁହେଁ ଦେବ ବୁଝ ଭାବି। ଆମ୍ଭର ଏ ମନୋଗତ ଭାବ ଶୁଣ ବୀର। ପିତା ଠାରୁ ପୁତ୍ର ଯଦି ହୁଏ ବଳିୟାର। ପୁତ୍ର କାର୍ଯ୍ୟ ପିତାର ନଥାଏ ଅଭିମାନ। ଲୋକମାନଙ୍କରେ ବହୁ ଲୋଭ ସମାନ। ଏ ଯୁଦ୍ଧରେ ଯେବେ ମୋର ହୋଇବ ବିଜୟ। ଆପଣଙ୍କ ଅନ୍ତରେ କି ଆନନ୍ଦ ନହିବ। ସୁବିଚାର କର ବୀର ଆପଣା ଚିତ୍ତରେ। ନିଶ୍ଚିନ୍ତ ନୁହେଁ ଦେହ ଜାଣନ୍ତି ସକଳେ। ନାରୀମାନଙ୍କ ସୌରଭ ପୁରୁଷ ଯୌବନ। ଆବର ଶରୀର ଆଦି ହେବ ଦିନେ ଲୀନ। ବିବେଚନା କରି ଦେଖ କିଛି ସ୍ଥାୟୀ ନୁହେଁ। ପାଣି ଫୋଟକା ପରାଏ ସର୍ବନାଶ ଯାଏ। ଲକ୍ଷ୍ମୀ ଦେବୀଙ୍କ ପ୍ରସାଦେ ଧରଣୀର ଜନ। ସୁଖ ଭୋଗ କରନ୍ତି ହୁଅନ୍ତି ଭାଗ୍ୟବାନ। ଚଞ୍ଚଳା ନାମ ଚଞ୍ଚଳ ପ୍ରକୃତି ନିମନ୍ତେ। ନରଙ୍କ ପୂଜାରେ ତୃପ୍ତ ହୁଅନ୍ତି ମରତେ। ଯଶ ରଖିଥିବା ଜନ ସଂସାରେ ଅମର। ଜିଇବା ମରିବା ଅଟେ ସମାନ ତାଙ୍କର। ଏହା ଈଶ୍ୱରଙ୍କ ନୀତି ଏ ଜଗତେ ଜାଣ। ଯଶ ଧର୍ମ ପାଇଁ ମୁକ୍ତି ଇଚ୍ଛେ ସାଧୁ ଜନ। ଯଶଟି ଅସର ଧନ ମୁକ୍ତ କଣ୍ଠସ୍ୱରେ। ଗାୟନ କରନ୍ତି କବି ହରସ ଅନ୍ତରେ। ସୁର ଅସୁର ସମୁଦ୍ର ମନ୍ଥନର କାଳେ। ଅସୁରଙ୍କ ଦର୍ପ ଚୂନ ନିସ୍ତେଜ ହୋଇଲେ। ଶ୍ରୀହରିଙ୍କ ତେଜେ ପୁଣି ମନ୍ଥିଲେ ସାଗର। ଯେପରି ଦଧି ଭାଣ୍ଡରେ ଖୁଆ ପରକାର। ତେମନ୍ତେ ସୈନ୍ୟ ସାଗରକୁ ଯେ ମନ୍ଥିଲେ। ଆପଣଙ୍କ ଯଶ କୀର୍ତ୍ତି ଥିବ କାଳେ କାଳେ। ରମଣୀମାନଙ୍କ ଇଚ୍ଛା ସ୍ୱାମୀ ଲଭିବାକୁ। ସେହିପରି ଏହି ସୈନ୍ୟ ଚାହାନ୍ତି ଆମ୍ଭଙ୍କୁ। ନାରୀ ରୂପ ଯୁବନା ସ୍ୱରାଜ ସୈନ୍ୟଗଣ। ମୋ ତୀକ୍ଷ୍ଣ ସର କନ୍ଦର୍ପ ସର ହେବ ଜାଣ। ଯେତେବେଳେ କାମଦେବ ପୁଷ୍ପ ସର ମାରେ। ବିରହିଣୀ ହୋଇ ନାରୀ ସଙ୍ଗ ଇଚ୍ଛା କରେ।
ପୁଂସ ସଙ୍ଗ ଲୋଭି ଯେଉଁ ପରି ହୁଏ ତୃପ୍ତ, ଯୁବନାଶ ସୈନ୍ୟ ଦେବେ ମସରେ ତେମନ୍ତ। ହେ ପାଣ୍ଡବ ବୀର ଦେଖ ସମ୍ମୁଖେ ଚାହିଁଣ, ତୃପତ କରିବି ଆଜି ଏମାନଙ୍କ ମନ। ଯେତେବେଳେ ତୁମ୍ଭଙ୍କୁ ସେ ଦେଖିବ ସମ୍ମୁଖେ, ମୁଖ ଫେରାଇ ଫେରିବେ ଲଜ୍ଜିତେ ସେ ଆପେ। ଶ୍ୱଶୁରଙ୍କୁ ବୋହୂମାନେ ଲଜ୍ଜା ଯେ କରନ୍ତି, ଜନଜଗତ ମଧ୍ୟରେ ଥାଏ ଏହି ରୀତି। ଦେଖି ଏହି ସୈନ୍ୟବଧ ମୋର ଚରଣରେ, ତୁମ୍ଭେ ଥିବା ଯୋଗୁଣ ତ ମୁଖ ପୃଥିବୀରେ। ଲଜ୍ଜାଶୀଳା ନାରୀ ସମ କରିଛନ୍ତି ମୁଖ, ରହିଛନ୍ତି ଦେବ ଯୋଦ୍ଧା ସୈନ୍ୟଗଣ ଦେଖ। ଏମାନଙ୍କର ମଳିନ ହେବା ପର୍ଯ୍ୟନ୍ତ, ଅପେକ୍ଷା କରିବା ମୋର ଅଟେ ଅନୁଚିତ। ଶୁଣି କରି ବୃକୋଦର ହସିଣ ବୋଲନ୍ତି, ସୈନ୍ୟବଧୂ ପାଶେ ବାବୁ ଯାଓରେ ତଡ଼ତି। ମୋହର ବଚନ ଶୁଣ ଆରେ ବୀରମଣି, ଯେବେଳେ ଦେଖିବ ୟାଙ୍କୁ ନ ପାରିବୁ ଜିଣି। ଏ ସୈନ୍ୟମାନେ କରିବେ ଯେବେ ପରାଜୟ, ନ ସହିପାରିବି ବାବୁ ତାହା ମୁଁ ନିଶ୍ଚୟ। ଦୂରେ ରହି ଏହା ଯଦି ନେତ୍ରରେ ଦେଖିବି, ଗଦା ବୁଲାଇଣ ମୁହିଁ ତତ କାଳେ ଯିବି। ବଧୂ ବୋଲି ମାନ୍ୟ ନ ରଖିବି ସେହି କାଳେ, ପ୍ରହାର କରିବି ଗଦା ବୁଲାଇଣ ହେଳେ। ବାବୁ ବୃଷକେତୁ ତୁହି ଶୁଣ ମନ ଦେଇ, ସୈନ୍ୟବଧୂ ବଶ କରି ଯଶ ରଖମଇ। ଗୁରୁଜନ ମାନେ ବଧୂ ଦୁଷ୍ଟପଣ ଦେଖି, ଦୂର କରିବାଇଛନ୍ତି ଶାସ୍ତ୍ରେ ଅଛି ଲେଖି। ଗୁରୁଜନ ଏ ସମସ୍ତେ ଅବହେଳା କଲେ, ସଂସାର ଜନରେ ନିନ୍ଦା ଲଭନ୍ତି ସେ ହେଳେ। ବହୁତ ଲୋକଙ୍କ ଠାରୁ ନିନ୍ଦା ସେହି ସହେ, ସ୍ତ୍ରୀ ଅନ୍ୟାୟରେ ଗୃହ ଯେହ୍ନେ ନାଶ ଯାଏ। ଆହେ ବୀର ବର ବୁଝି ସୁଝି କାର୍ଯ୍ୟ କର, ତୁହି ସର୍ବ ଜାଣ କିବା କହିବି ମୁଖର। କେହ୍ନେ ପାଦଗାମୀ ହୋଇ କରିବୁ ସମର, ଯୁବନାଶ ସୈନ୍ୟ ସଂଖ୍ୟା ଅଟଇ ଅପାର। ରଥ ଗଜ ଅଶ୍ଵ ପରେ କରି ଆରୋହଣ, ବାଣ ବରଷିବେ ସର୍ବେ ତୋତେ ଯେବେ ଜାଣ। ସେ ନିମନ୍ତେ ବାପ ଧନ ଏକାକୀ ତୋହର, ମନ ବଳୁ ନାହିଁ ପେଶିବାକୁ ଯେ ସମରେ। ସୁଧୀର ରଣ ପଣ୍ଡିତ ବୃଷକେତୁ ବୀର, ବୃକୋଦରେ ପ୍ରଣମୀଣ ହୋଇଲେ ବାହାର। କାମୀ ଲୋକ ଯେଉଁ ପରି ମଦ୍ୟ କରି ପାନ, ଗନ୍ଧ ଚନ୍ଦନ ଅଙ୍ଗରେ କରଇଲେ ପନ। ତେମନ୍ତେ ବୀର ପୋଷାକ ପିନ୍ଧି ବୀରବର, ସୈନ୍ୟବଧୂ ସନ୍ନିଧକୁ ଚଳିଲା ସତର। ନାଗର ଯେପରି ବହୁ ନାଗରିଙ୍କି ପାଇ, ନାନା ରସ କ୍ରୀଡ଼ା କରିବାକୁ ଇଚ୍ଛୁଥାଇ। ସେହିପରି ବୃଷକେତୁ ସୈନ୍ୟବଧୂ ଚାହିଁ, ମତ କରି ବର ପରି ଚଳେ କୋପ ବହି। ବୃଷକେତୁ ଅସ୍ତ୍ରାଘାତେ ରାଜାର ସଇନେ, ନେତ୍ର ପିଛୁଳାକେ ଗଲେ ସମନ ସଦନେ। ତଥାପି ନହିଲା ବୃଷକେତୁ କ୍ରୋଧ ଶାନ୍ତ, ବାର ବାର ସରପେ ସେ ହୋଇ ଉନ୍ମତ୍ତ। ରଣସ୍ଥାନରେ ଦେଖିଲେ ବୃଷକେତୁ ବୀର, ଅନେକ ସୈନ୍ୟ ପଡ଼ିଲେ ଯୁବନାଶଙ୍କର। ତେବେ ସୁଦ୍ଧା ଯୁବନାଶ ସୈନ୍ୟ ନ ଘୁଞ୍ଚିଲେ, ବୃଷକେତୁକୁ ବଧିବା ପାଇଁ ଚେଷ୍ଟା କଲେ। ସୈନ୍ୟଙ୍କ ସାହସ ଦେଖି ବୃଷକେତୁ ବୀର, ଭାବେ ହେଳା କଲେ ରଣେ ହାରିବି ଏଠାର। ମତ ସିଂହ ପରି ବୀର ରାଗେ ହୋଇ ପୂର୍ଣ୍ଣ, କର୍ଣ୍ଣ ପର୍ଯ୍ୟନ୍ତ ଅଟାରି ବରସିଲା ବାଣ। ତୀକ୍ଷ୍ଣ ତୀକ୍ଷ୍ଣ ବାଣ ବାଛି ବିନ୍ଧେ କର୍ଣ୍ଣ ସୂତ, ସମସ୍ତ ସୈନ୍ୟଙ୍କୁ କରିଲା ସେ ଅସ୍ତବ୍ୟସ୍ତ। ବୃଷକେତୁ ଅସ୍ତ୍ରାଘାତେ ସୈନ୍ୟ ଯେ ସକଳେ, ଅତିଶୟ ଭୟ କଲେ ମନର ମଧ୍ୟରେ। ବୃଷକେତୁ ହରସରେ ସିଂହନାଦ କରି, ସୈନ୍ୟବଦ୍ଧ କରେ ଯେହ୍ନେ ନିର୍ଭୟ କେଶରୀ। ଏହି ଭାବେ ରଣ କରୁଅଛି କର୍ଣ୍ଣ ସୂତ, ଯୁବନାଶ ସୈନ୍ୟ କ୍ରମେ ହୋଇଲେ ପତିତ। ଶ୍ରୀକୃଷ୍ଣ ଯେପରି ଗୋପେରା ହାସ ସମୟେ, ହୋଇଥିଲେ ଗୋପୀ ଗୋଟିକେ କୃଷ୍ଣ ଗୋଟିଏ। ସେହିପରି ସୈନ୍ୟ ବୃନ୍ଦେ
କନକ ନନ୍ଦନ ସରକାଳେ ପୂର୍ଣ୍ଣ କଲେ ସେହି ରଣ ସ୍ଥାନ। ସୈନ୍ୟମାନେ ବିକଳରେ ଏଣେ ତେଣେ ଯାଆନ୍ତି, ତାହାଙ୍କୁ ଗୋଡ଼ାଇ ବୃଷକେତୁ ଯେ ମାରନ୍ତି। ସୈନ୍ୟଙ୍କ ଅବସ୍ଥା ଦେଖି ଯୁବନାଶ ବୀର, ରଥ ଚଢ଼ି ଶୀଘ୍ର ରଣେ ହେଲେ ଅଗ୍ରସର। ପ୍ରବେଶିଣ ଯୁଦ୍ଧ କ୍ଷେତ୍ରେ ବୋଇଲେ ବଚନ, ରେ ବାଳକ ଦେଉଅଛି ଏ ରଥକୁ ଘେନ। ପଦଗାମୀ ହୋଇ ରଣ କରୁଅଛୁ ତୁହି, ମୁଁ ରଥରେ ରଣ କରାଉଛି ତନୁ ହଇ। ପଦାତି ସହିତେ ରଥି ରଣ ନ ଯୋଗାଇ, ଏଣୁ କରି ଦେଉଅଛି ରଥ ନିଜ ତୁହି। ତୋର ସଙ୍ଗେ ରଣ କଲେ ମାନ୍ୟ ନ ରହିବ, ଡେମ୍ଫ ବିନା କୁସୁମ କି ଶୋଭାବନ୍ତ ହେବ। ଆରେ ରେ ବାଳକ ପରଦେଶୀ ଅଟୁ ତୁହି, ଚାଲି ଚାଲି ଆସିଥିବୁ କ୍ଳାନ୍ତ ଥିବୁ ହୋଇ। ବହୁତ ସମର ମଧ୍ୟ କଲୁଣି ଏଠାର, କ୍ଳାନ୍ତ ହୋଇବଣି ନିଶ୍ଚୟ ଶରୀର ତୋହର। ମୁଁ ରଥରେ ଥିବି ତୁହି ରହିଥିବୁ ତଳ, ଉଚିତ ନୁହେଁ ପରି କରିବା ସମର। କିସ ନାମ ତୋର କେଉଁ ଗୋତ୍ରରେ ସୟୋତ, କେଉଁ ଧର୍ମ କର୍ମ କରୁ କହ ତୁ ନିୟତ। କିଏ ତୋର ମାତା ପିତା ଘର କେଉଁଠାରେ, ଦିଅ ପରିଚୟ ଏବେ ମୋହର ଆଗରେ। କେଉଁ ଲାଗି ଏ ସ୍ଥାନକୁ କରିଲୁ ଗମନ, ସଂଶୟ ଫିଟାଇ କହ ସମସ୍ତ ଖୋଲିଣ। ବିନା ରଥେ ଭ୍ରମୁ ଅଛୁ ହୋଇଣ ନିର୍ଭୟ, ତୋର ଅଟଳ ବୀରତ୍ୱ ଦେଖି ମୋ ସନ୍ଦେହ। ଯେ ପର୍ଯ୍ୟନ୍ତ ପରିଚୟ ନ କହିବୁ ତୋର, ସେ ପର୍ଯ୍ୟନ୍ତ ତୋର ସଙ୍ଗେ ନ ହେବ ସମର। ଯୁଦ୍ଧ କ୍ଷେତ୍ରେ ତୋର ରଣ ଦେଖି ପ୍ରଶଂସଇ, ତୋହ ପରି ରଥି ଏ ସଂସାରେ ଦେଖି ନାହିଁ। ରାଜାର ବଚନେ କର୍ଣ୍ଣ ସୂତ ବୋଲେ ବାଣୀ, କଶ୍ୟପ ଋଷିଙ୍କ ବଂଶେ ଜନ୍ମ ଆମ୍ଭ ପୁଣି। ଦାନି କର୍ଣ୍ଣ ବୀର ଅଟେ ପିୟର ମୋହର, ଦାନି ପଣ ପୃଥିବୀରେ ନାହିଁ ପଟାନ୍ତର। କୁରୁସଭା ମଧ୍ୟରେ ଦୁର୍ଯ୍ୟୋଧନ ପକ୍ଷେ ଥାନ୍ତି, କୁଟୁମ୍ବ ଛାଡ଼ିଣ ତାଙ୍କ ହିତ ସେ ବାଛନ୍ତି। ଦ୍ରୌପଦୀଙ୍କ ବସ୍ତ୍ର ଫେଡ଼ା ଦେଖି ଯେ ନେତ୍ରରେ, ତିଳେ କଦୟା ନହିଲା ତାଙ୍କର ଚିତ୍ତରେ। ଶ୍ରୀକୃଷ୍ଣଙ୍କୁ ତେଜି ଦୁର୍ଯ୍ୟୋଧନଙ୍କୁ ଆବରି, ଦୁର୍ଯ୍ୟୋଧନଙ୍କ କଥାକୁ ଥାନ୍ତି ଅନୁସରି। କର୍ଣ୍ଣବୀର ନାମ ବୋଲି ଜାଣିଥିବ ତୁମ୍ଭେ, ଶୁଣନ୍ତୁ ହ ନୃପ ତାହାଙ୍କର ସୁତ ଆମ୍ଭେ। ସମ୍ମୁଖ ସମରେ ବୀର ଅର୍ଜୁନ ହାତରେ, ମରିବା ବେଳେ ଶ୍ରୀକୃଷ୍ଣ ନୟନେ ଦେଖିଲେ। ଶ୍ରୀକୃଷ୍ଣ ଦର୍ଶନେ ମୁକ୍ତି ମିଳିଛି ଅବଶ୍ୟ, ଏଥିରେ ଆମର ମନେ ତିଳେ ନାହିଁ କ୍ଲେଶ। ମୋର ନାମ ବୃଷକେତୁ ଯୁଧିଷ୍ଠି ପାଳିତ, ତାଙ୍କ କାର୍ଯ୍ୟ ଆସିଅଛି ଏତେ ଦୂର ପଥ। କରିବେ କ ଅଶ୍ୱମେଧ ଯୁଧିଷ୍ଠିର ସାଇଁ, ବ୍ୟାସଦେବ ତାଙ୍କୁ ଅନୁମତି ଛନ୍ତି ଦେଇ। ସୁଲକ୍ଷଣବନ୍ତ ଯଜ୍ଞ ଅଶ୍ୱ ଏଠାବରେ, ଥିବାରୁ ଆସିଛି ମୁହିଁ ନେବାକୁ ତାହାରେ। ସେ ଅଶ୍ୱକୁ ହରି ନେଲା ବୀର ମେଘବର୍ଣ୍ଣ, ଏଥି ଯୋଗେ ତବ ସୈନ୍ୟ ସାଥେ ମୋର ରଣ। ତୁମ୍ଭଙ୍କୁ ଆଉ ବା କିସ ଦେବି ପରିଚୟ, ନେଇଗଲେ ରଥ ହୋଇବ ଅନ୍ୟାୟ। ତୁମ୍ଭେ ଦେଲେ ରଥ ରଣ କରି ନ ପାରଇ, କ୍ଷତ୍ରିୟ ପକ୍ଷରେ ଏହା ଉଚିତ ନୁହଁଇ। ଦେବା ନେବାରେ ବନ୍ଧୁତା ହୁଅଇ ସ୍ଥାପିତ, ଏଣୁ କରି ତବ ରଥ ନେବା ଅନୁଚିତ। ଶତ୍ରୁ ଜୟ କରି ମୁହିଁ ଧ୍ୱଜା ଉଡ଼ାଇଲେ, ଯୁଗକୁ କିରତି ରଖି ଯିବି ମହି ତଳେ। ଭଲ ମନ୍ଦ ରଣ ସ୍ଥଳେ ନ ହୁଏ ବିଚାର, ତେଣୁ ସେଥି ଯୋଗୁ ମନେ ଦୁଃଖ ନାହିଁ ମୋର। ନିଶ୍ଚୟ ରଣରେ ମୁହିଁ ବିଜୟୀ ହୋଇବି, ତୁମ୍ଭ ରଥେ ଯୁଦ୍ଧ କଲେ ଅଜସ ଲଭିବି। ଦ୍ୱାରକାପତିଙ୍କ ପଦ୍ମ ପାଦରେ ଶରଣ, ଗୀତ ଛାନ୍ଦେ ଲେଖେ ଦିନହୀନ ନାରାୟଣ। ବୃଷକେତୁ କର୍ତ୍ତୁକ ଯୁବନାଶ ରାଜାଙ୍କ ପରାଜୟ। ଜୈମିନୀ ବୋଲନ୍ତି ଶୁଣ କ୍ଷତ୍ରିୟ ପୁଙ୍ଗବ, ଏ ଭାରତ ଗାଥା ଅଟେ ବଡ଼ଇ ଦୁର୍ଲଭ। ଆହେ ନରପତି ତୁମ୍ଭେ ଅଟ ଅତି ଧନ୍ୟ,
ଧନ୍ୟ ତବ ପିତା ମାତା ଧନ୍ୟ ବୁଦ୍ଧି ଜ୍ଞାନ। ଯେଣୁ ତୁମ୍ଭେ ଶୁଣିବାକୁ ଭାରତ ଆଖ୍ୟାନ, ମନ ବଳା ଇଚ୍ଛ ତେଣୁ ମହାଭାଗ୍ୟବାନ। ଯେତେବେଳେ ବୃଷକେତୁ କରି ପାଦ ଗତି, ସମର କ୍ଷେତ୍ରେ ଆଶ୍ଚର୍ଯ୍ୟ ରଣ କଲା ଅତି। ତାହା ଦେଖି ଯୁବନାଶ ଚକିତ ହୋଇଣ, ବୋଇଲେ ଧନ୍ୟରେ ବୀର ଧନ୍ୟ ତମ ରଣ। ଜୀବନରେ ବହୁ ଯୋଦ୍ଧା ଦେଖିଅଛି ମୁହିଁ, ଅନେକ କ୍ଷତ୍ରୀଙ୍କ ସଙ୍ଗେ ଯୁଦ୍ଧ କରିଛଇଁ। କିନ୍ତୁ ତୁମ ପରି ଅଦ୍ୱିତୀୟ ବୀର ସୁତ, ଦିନେ ମୋ ନେତ୍ରରେ କେଭେ ହୋଇନି ପତିତ। କେତେ ତପ କରି ପିତା ମାତା ତୁମ୍ଭ ପରି, ସନ୍ତାନକୁ ଜାତ କରିଛନ୍ତି କୋଳେ ଧରି। ଆଜି ମୁଁ ଯାହା ଦେଖିଲି ଏ ରଣ ଭୂଇଁରେ, ମୋର ଶତ ଶତ ସୈନ୍ୟ ମରିଲେ ସମରେ। ପୁଣି ମହାଯୋଦ୍ଧା ମାନେ ରଣ ଛାଡ଼ି ଦେଇ, ପଳାନ୍ତି ଜୀବନ ଭୟେ ସମରେ ନ ରହି। ବାତାଘାତେ ରମ୍ଭାବନ ଯେହ୍ନେ ଉପୁଡ଼ଇ, ତେମନ୍ତ ଟଳି ପଡ଼ିଲେ ମୋର ସୈନ୍ୟ ତହିଁ। ଅସ୍ତବ୍ୟସ୍ତ ହୋଇ ସର୍ବେ ପଳାଇ ଯାଆନ୍ତି, ଅନ୍ୟମାନେ ଲୁଚି ପ୍ରାଣ ରକ୍ଷା କରୁଛନ୍ତି। ଚାରିଆଡ଼େ ହାହାକାର ଶବ୍ଦ ଯେ ଶୁଭଇ, ସେନାପତିଙ୍କ କଥାକୁ ସୈନ୍ୟ ନ ମାନଇ। ସଂହାର ବେଳରେ ଜାଣ ଯେହ୍ନେ ଉମାକାନ୍ତ, ତ୍ରିଶୂଳ ଧାରଣ ରକ୍ତବର୍ଣ୍ଣ ତ୍ରୟ ନେତ୍ର। ମାରିବା ବ୍ୟତୀତ ଆଉ କିଛି ନ ଦିଶଇ, ସେହିପରି ତୁମ ଋଣ ନୟନେ ଦେଖଇ। ବାଳକ ଟୁରେ ବାବୁ ଚପଳ ତମତ, ସର ମାରିବାକୁ ମୋର ନ ଚଳଇ ହାତ। ସେହି ସ୍ନେହ ପାଇଁ ତତେ ମାରୁନାହିଁ ସର, ଅସ୍ତ୍ର ଶିକ୍ଷା ଦେଖାଇଣ ମନ ଶାନ୍ତି କର। ମୋ ଶରତ ପ୍ରତି ବାବୁ ଅତ୍ୟନ୍ତ ଦାରୁଣ, ବାଜିଗଲେ ମର୍ମେ ବ୍ୟଥା ହୋଇ ବଟି ଜାଣ। ମନ କଥା ଏଥିପାଇଁ ତୁମ୍ଭଙ୍କୁ କହିଲୁ, ସରସନ୍ଧାନ କରିଣ ଆଗେ ନ ମାରିଲୁ। ବୃଷକେତୁ ବୀର ଯୁବନାଶ ବାଣୀ ଶୁଣି, ହସି କରି ପ୍ରତ୍ୟୁତ୍ତର ଦିଏ ବୀରମଣି। ନୃପବର ତୁମ୍ଭେ ନୁହଁ ମୋର ସମସରି, ବୃଦ୍ଧ ହେବାରୁ ତୁମର ସରିଲାଣି ଶିରି। ଆବର ହେଉଛ ଆସି ମୋ ସାଥେ ଭୋଗାରି, ମୋ ସର ବାଜନ୍ତେ ତୁମ୍ଭେ ଯିବ ଯମପୁରୀ। ବୃଦ୍ଧ ବଧିବାକୁ ଚିତ୍ତ ନ ବଳେ ମୋହରି, ଏ ସମୟେ ଭଜନ କର ହେ ଚକ୍ରଧାରୀ। ତାଙ୍କୁ ନ ଭଜିଣ ଆସିଅଛ ଯୁଦ୍ଧ କରି, ନୀତିଶାସ୍ତ୍ର ପଣ୍ଡିତ କି ନାହାନ୍ତି ତୁମ୍ଭରି। ଶୁଣିଅଛି ମୋ ଠାରୁ ବଳିଣ ତୁମ୍ଭ ସୁତ, ଅସ୍ତ୍ର ଧରନ୍ତୁ ସେମାନେ ଆସିଣ ଯେଥ। ତାହେଲେ ମୋ ଯୋଦ୍ଧାପଣ ଦେଖନ୍ତୁ ରାଜନ, ତୁମ୍ଭଙ୍କୁ ବଧିଲେ କିବା ଯଶର ଜନ। ଏଥିପାଇଁ ହୃଦୟ ବ୍ୟଥା ହେଉଛି ମୋହର, ଯେବେ ମନ ଅଛି ରାଜା ଆଗେ ସର ମାର। ବୃଷକେତୁ ବାଣୀ ଶୁଣି ପ୍ରଭାବତୀ ବର, ଗୁଣରେ ବସାଇ ମନ୍ତ୍ରୀ ପେଶେ 10 ସର। ଅତ୍ୟନ୍ତ ଚଞ୍ଚଳେ ସେ ହୁସର ଚଳିଗଲା, ଏକଶରେ କର୍ଣ୍ଣ ସୁତ ତାହାକୁ ଛେଦିଲା। 3 ସର ମନ୍ତ୍ରୀ ନ ଛାଡ଼ିଲା କର୍ଣ୍ଣ ସୁତ, ସରର ଜ୍ୱାଳାରେ ରାଜା ହେଲେ ଅଶୋକତ। ଅସମ୍ଭାଳ ହୋଇଣ ପଡ଼ିଲେ ନୃପ ସାଇ, ଧନ୍ୟ ଧନ୍ୟ କର୍ଣ୍ଣ ପୁତ୍ର ବୋଲି ପ୍ରଶଂସଇ। ପୁଣି କର୍ଣ୍ଣ ସୁତ ଅର୍ଦ୍ଧଚନ୍ଦ୍ର ବାଣ ମାରି, ନୃପଙ୍କ କାଣ୍ଡକୁ ଦଣ୍ଡ ବେନି ଖଣ୍ଡ କରି। ରାଜାଙ୍କର ଶିରେ ଥିଲା ଯେଉଁ ଦଣ୍ଡ ଛତ୍ର, ଖଣ୍ଡ ଖଣ୍ଡ କଲା ତାକୁ କର୍ଣ୍ଣଙ୍କର ସୁତ। ପୁଣି ରାଜରଥ ପ୍ରତି ନିକ୍ଷେପ ଈଶର, ସରବାଜି ଖଣ୍ଡ ଖଣ୍ଡ ହେଲା ରହୁବର। ରାଜାର ମୁକୁଟ ବୀର କାଟିଲା କହେଳେ, ଯୁବନାଶ ରାଜା ଯାଇ ଉଭା ହେଲେ ତଳେ। ବୃଷକେତୁ ଅସ୍ତ୍ର ଶିକ୍ଷା ବୀରତ୍ୱ ଦେଖିଣ, ଆଶ୍ଚର୍ଯ୍ୟ ହୋଇଲେ ରାଜା ଆଉ ସୈନ୍ୟଗଣ। ଅନ୍ୟ ଏକ ରଥ ପରେ ବସି ନରବର, ରଣ କଲେ ଚକ୍ଷୁ ହେଲା ରକ୍ତିମାକାର। କୃତାନ୍ତ ଦେବତା ପ୍ରାୟ ଦିଶିଲା ତେଜ, ଧନୁରେ ସନ୍ଧିଣ ବାଣ ବିନ୍ଧେ ମହାରାଜ। ସୂର୍ଯ୍ୟ କିରଣେ ଯେ ଭାବେ ଜଳ ଶୁଖିଯାଏ,
ନଦୀ ପୁଷ୍କରିଣୀ ମାନ ଶୋଭାକୁ ନ ପାଏ। ସହସ୍ର କିରଣ ଯେବେ ପଡ଼େ ପୃଥିବୀରେ, ବ୍ୟାକୁଳ ଖୋଜନ୍ତି ଜଳ ପଶୁ ପକ୍ଷୀ ନଳେ। ସେ ସମୟ ପଶୁ ଜନ୍ତୁ ହୋଇ ତୃଷାତୁର, ଜଳାଶୟ ମାନ ଖୋଜେ ଖାଇବାକୁ ନୀର। ନ ପାଇଲେ ଛଟପଟ ହୁଅଇ ଜୀବନ, ଶେଷକୁ କରଇ ସେହୁ ପ୍ରାଣ ବିସର୍ଜନ। ସୂର୍ଯ୍ୟ କିରଣେ ଯେପରି ହୁଅଇ ଆଘାତ, ସେପରି ଶରମା ରଇ ପ୍ରଭାବତୀ ନାଥ। ତାସରାଘାତ ନ ସହି ବୃଷକେତୁ ବୀର, ମନେ ବିଚାରିଲେ ନିଶ୍ଚେ ପ୍ରାଣ ନେବ ମୋର। ବୀରର ପ୍ରକୃତି କାର୍ଯ୍ୟ ସମରେ ସାହସ, ମୁହିନି ସାହସୀ ହେବା ଅଟେ ବଡ଼ ଦୋଷ। ଏମନ୍ତ ପାଞ୍ଚିଣ ଶରମାରେ ବୀର ବର, କ୍ରୋଧେଣ କାଟଇ ତାହା ଦୁରୁ ନୃପବର। ଯୁବନାଶ କୋପ ଭରେ ବିନ୍ଧେ ଶରମାନ, ବୃଷକେତୁ ଦେହେ ପଶି ଗଲା କବହନ। ରକ୍ତ ବହୁଅଛି ଯେହ୍ନେ ବରସାର ଧାରା, ଚାରିଆଡ଼େ ସୈନ୍ୟ ବୃନ୍ଦ ଘେରିଛନ୍ତି ଭରା। ସମୁଦ୍ର ଗର୍ଜନ ପ୍ରାୟ ମୁଖରା ବଗୋଳ, ତଥି ମଧ୍ୟେ ବିରାଜଇ କର୍ଣ୍ଣଙ୍କ ଦୁଲାଳ। ସର୍ବେ ବାଣ ବିନ୍ଧୁଛନ୍ତି ବୃଷକେତୁ ପରେ, ଦିଗ ନଦୀ ସଇ ଶରମାନ ଆସିବାରେ। ସମସ୍ତଙ୍କ ବାଣ କାଟେ ବୃଷକେତୁ ବୀର, ସମର ଭୂମିରେ ଉଭା ନିର୍ଭୟ ଶରୀର। ମନେ ଭାବେ ଏତେବେଳେ କରିଲେ ମୁଁ ହେଳା, ସର୍ବେ ଘେରିଣ ବଧିବେ ବୁଡ଼ିବ ମୋ ଭେଳା। ଆକର୍ଷି କର୍ଣ୍ଣ ପର୍ଯ୍ୟନ୍ତ ମାରେ ତୀକ୍ଷ୍ଣ ଶର, ଯେସନେ ମେଘ ବିଜୁଳି ଚମକ ପ୍ରଖର। ସର୍ବଯୋଦ୍ଧାଙ୍କର ବାଣ କାଟେ ବୀରବର, ନିମିଷକେ କୋଟି କୋଟି ପ୍ରହାର ଈଶର। ଯେସନେ ନକ୍ଷତ୍ର ମଧ୍ୟ ଚନ୍ଦ୍ର ଶୋଭା ପାଏ, ବୃଷକେତୁ ସୈନ୍ୟ ମଧ୍ୟ ତେନେ ଦେଖାଯାଏ। ବୃଷକେତୁ ବାଣେ ବହୁ ଯୋଦ୍ଧା ମୋହ ଗଲେ, ବହୁ ସୈନ୍ୟ ପ୍ରାଣ ନାଶି ଭୂମିରେ ପଡ଼ିଲେ। ଦେଖୁ ଦେଖୁ ଅଗ୍ନି ଯେହ୍ନେ ଦହେ ନଳବନ, ବୃଷକେତୁ ତେହ୍ନେ ସୈନ୍ୟ କରିଲା ନିଧନ। ରାଜାର ସାରଥି ମୁଣ୍ଡ କାଟି ପକାଇଲା, ରଥ ଅଶ୍ଵ ଲକ୍ଷ୍ୟ କରି ବାଣ ବରସିଲା। ଶରାଘାତେ ଅଶ୍ଵମାନ ଭୂମିରେ ପଡ଼ିଲେ, ବହୁ ଅଶ୍ଵ ଭୟେ ଏଣେ ତେଣେ ପଳାଇଲେ। କର୍ଣ୍ଣ ଶ୍ରୁତ ମନ୍ତ୍ର ବଳେ ଅସଂଖ୍ୟ ନାରାଜ, ବିନ୍ଧି ଆକାଶେ ଢାଙ୍କିଲା ସୂର୍ଯ୍ୟଙ୍କର ତେଜ। ଦିନ ରାତ୍ରି କିଛି ତହିଁ ବାରି ନ ହୋଇଲା, ହାହାକାର ଗରଜନ ସଦା ଶୂନ୍ୟ ହେଲା। ସକଳେ ଭାବନ୍ତି ଏହା ବିଧାତାଙ୍କ ଖେଳ, ନହିଲେ କି ଏକ ଜଣେ ହନ୍ତା ଏତେ ବଳ। ରାଜାଙ୍କୁ ନ ଦେଖି ସର୍ବ ସୈନ୍ୟ ଦୂର ହେଲେ, ନୟନେ ପରିରଣ ଦେଖିବୁ ଭାବିଲେ। ଏହି ସମୟରେ ବୃଷକେତୁ ବୀର ବର, ବହୁ ସୈନ୍ୟ ବିନାଶିଲା ମାରି ତୀକ୍ଷ୍ଣ ଶର। ଆବର ମନ୍ତ୍ରୀଣ ଅଗ୍ନିଶର ସେ ପେଶିଲା, ମହାଘୋର ଶବ୍ଦ କରି ଅଗ୍ନିଶର ଗଲା। ଶର ତେଜ ଦେଖି ଜନେ ହେଲେ ଚମତ୍କାର, ଅଗ୍ନିଶିଖା ଘୋଟିଗଲା ଆକାଶ ମଧ୍ୟର। ଚାହୁଁ ଚାହୁଁ ବହୁ ସୈନ୍ୟ ଦେଲା ଶର ପୋଡ଼ି, ଆନମାନେ ପଳାବନ୍ତି କରି ଘୋର ରଡ଼ି। ସୈନ୍ୟଙ୍କ ଦୁର୍ଦ୍ଦଶା ଦେଖି କ୍ରୋଧେ ଦଣ୍ଡ ଧାରି, ବରୁଣାଶର ପେଶିଲେ ଅତି ବେଗ କରି। ଅଗ୍ନିଶର ନାଶ କରି ଶର ଚଳି ଆସେ, ଦେଖି ତାହା ବୃଷକେତୁ ପବନାୟ ପେଶେ। ପବନାସ୍ତ୍ର ପେଶନ୍ତେଣ କର୍ଣ୍ଣଙ୍କ ନନ୍ଦନ, ବରୁଣ ଶରକୁ ଉଡ଼ାଇଲା ତତକ୍ଷଣ। ରଣସ୍ଥଳେ ବୃଷକେତୁ ବାହା ସ୍ଫୋଟ ମାରି, ଗର୍ଜନ କରଇ ଯେହ୍ନେ ପ୍ରମତ୍ତ କେଶରୀ। ପ୍ରବଳ ବୀରତ୍ୱ ଦେଖି ରାଜା କଲା ଭୟ, ମନେ ବିଚାରିଲା ନିଶ୍ଚୟ ହେବ ପରାଜୟ। ଏତେ ପାଞ୍ଚି ପୁଣି ସାହସ ହୃଦେ ଧରି, ବିଜେ କଲା ଅନ୍ୟ ରଥେ ସେହୁ ଦଣ୍ଡଧାରୀ। ବୃଷକେତୁ ବେଗେ ମାରେ ପରବତୀ ଶର, ବଜ୍ରଅସ୍ତ୍ରକୁ ପେଶିଲା ଯୁବନାଶ ବୀର।
ବେନିଶର ଭେଟା ଭେଟି ହେଲେ ଆକାଶରେ, ଶିଳା ପଡ଼ୁଅଛି ବୃଷ୍ଟି ପରି ଭୂତଳରେ, ସେହି କାଳେ ଆକାଶ ଦିଶିଲା ନୀଳବର୍ଣ୍ଣ, ଆଶ୍ଚର୍ଯ୍ୟ ହୋଇଲେ ତାହା ଚାହିଁ ଦେବଗଣ, ଯୁଦ୍ଧ କରୁଛନ୍ତି ଦୁହେଁ ଅତି କୋପ ମନେ, ବାହୁବଳେ ବାଣ ବିନ୍ଧୁଛନ୍ତି ଅନୁକ୍ଷଣେ, ସରେ ସରେ ଆକାଶକୁ କଲେ ଆଚ୍ଛାଦିତ, ଅନ୍ଧକାର ହେଲା ଆଉ ନ ଦିଶିଲା ପଥ, ଭୟଙ୍କର ରଣେ କେ କାହାକୁ ନ ଚିହ୍ନିଲା, ନିଜ ନିଜ ସୈନ୍ୟ ମଧ୍ୟ ହଣାହଣି ହେଲା, ଚଉଦିଗେ ହାହାକାର କରୁଛନ୍ତି ନର, କେବଳ ମାତ୍ରକ ଶୁଭୁଅଛି ରକ୍ଷା କର, ଦେଖୁ ଦେଖୁ ନୃପ ସୈନ୍ୟ ହୋଇଲେ ପ୍ରବଳ, ବେଢ଼ିଣ ମାରିଲେ ସର୍ବେ କନକ ଦୁଲାଳ, ଅନାଉ ଅନାଉ ବୀର ନିସ୍ତେଜ ହୁଅନ୍ତେ, ପର୍ବତେ ଥାଇଣ ଭୀମ ଦେଖିଲେ ତା ନେତ୍ରେ, ମହାପ୍ରଚଣ୍ଡ ହୋଇଣ କଲେ ଗରଜନ, ସେ ଶବ୍ଦ ଶୁଣି କମ୍ପିଲେ ଅମରତ୍ୟ ଗଣ, ସୈନ୍ୟ ମଧୁ ବୃଷକେତୁ ଉଦ୍ଧାରିବା ପାଇଁ, ବଜ୍ରହସ୍ତେ ପୁରନ୍ଦର ପରାଏ ଧାମଇ, ଦେଖି କର୍ଣ୍ଣ ସୁତ ମନେ ଆନନ୍ଦ ହୋଇଲା, ଆହୁରି ସାହସ କରି ବାଣ ବରସିଲା, ସୂର୍ଯ୍ୟଶର ନିକ୍ଷେପିଲା ବୃଷକେତୁ ବୀର, କାଟି ପକାଇଥିଲା ଆକାଶେ ଯେ ସର, ସମସ୍ତ ନିର୍ମୂଳ କଲା କର୍ଣ୍ଣର କୁମର, ରାଜାର ସମସ୍ତ ସର କଲା ନାର ଖାର, ବାଣ ବ୍ୟର୍ଥ ହେବା ଦେଖି ଯୁବନାଶ ରାଜା, ମହାଶୂଳ ହସ୍ତେ ଧରି ହେଲା ବହୁ ତେଜା, ବୁଲାଇଣ ବୃଷକେତୁ ଉପରେ ମାଇଲା, ଶୂଳାଘାତ ପାଇ ବୀର ମୂର୍ଚ୍ଛିତ ହୋଇଲା, ଠିଆ ହୋଇ ନ ପାରିଣ କର୍ଣ୍ଣଙ୍କ ନନ୍ଦନ, ଭୂମିରେ ପଡ଼ିଲା ତହିଁ ଅଜ୍ଞାନ ହୋଇଣ, ଏହା ଦେଖି ଭୀମସେନ ହୋଇଲେ କାତର, ଆହା ବାପ ଧନ ବୋଲି କଲେ କଚିକାର, ଘଡ଼ଘଡ଼ି ପରି କୋପେ କରିଲେ ଗର୍ଜନ, ରାଗରେ ଭୀମଙ୍କ ଚକ୍ଷୁ ହେଲା ରକ୍ତବର୍ଣ୍ଣ, ରେରେକାର କରି ପ୍ରବେଶିଲେ ରଣସ୍ଥଳେ, ଆକାଶେ ଦେବେ ପାତାଳେ ବାସୁକି କମ୍ପିଲେ, ଯୁବନାଶ ସୈନ୍ୟ ବୃନ୍ଦ ଭୀମସେନ ଚାହିଁ, ଭୟ ଅସ୍ତ୍ର ଶସ୍ତ୍ର ହସ୍ତ ଝଡ଼ି ନ ପଡ଼ଇ, ସମୁଦ୍ର ଜୁଆର ଉଠି ଆସେ ଯେଉଁ ପରି, ଭୀମସେନ ଭୟ ସୈନ୍ୟ ପଳାନ୍ତି ସେ ପରି, ଭୀମସେନ ପାଦାଘାତେ ପୃଥିବୀ କମ୍ପିଲା, ବାସୁକି ନାଗର ଫଣା ଟଳମଳ ହେଲା, 52 ଭାର ଗଦାକୁ ଧରିଛନ୍ତି କରେ, କୃତାନ୍ତକ ଦେବତା କି ଗମଇ ଯୁଦ୍ଧରେ, ବୀର ଭୀମଙ୍କର 10 ସହସ୍ର ହସ୍ତି ବଳ, ବାଳ ସୂର୍ଯ୍ୟ ପ୍ରାୟ ତେଜ ଦିଶଇ ପ୍ରଖର, ସେ ରୂପ ଦେଖିଲେ ଯମ କରିବେ ଯେ ଭୟ, ସୈନ୍ୟ ଦେଖି ଥରୁଛନ୍ତି ହୋଇଣ ଥୟ, କେହି ସୈନ୍ୟ ସାହସରେ ରହି ନ ପାରିଲେ, ଭୀମ କୋପ ମୂର୍ତ୍ତି ଦେଖି ଭୟ ପଳାଇଲେ, ଏସନ ସମୟେ ଭୀମ ବିଚାରିଲେ ମନ, ମୋର ଧନ ବୃଷକେତୁ ହରାଇଲା ପ୍ରାଣ, ନାହିଁ କରୁଥିଲି ନ ମାନିଲା କଥା ମୋର, ସମର ଭୂମିକୁ ସେହି ହେଲା ଗଭର, ମଧୁର ବଚନେ ମତେ କେତେ ବୋଧ ଦେଲା, ମମନା ନ ମାନି ରଣେ ପ୍ରବେଶ ହୋଇଲା, ବୀରପଣେ ଯୁବନାଶ ରାଜା ବହୁ ସୈନ୍ୟ, ବିନାଶ କରିଲୁ ମୋର କୁଳର ନନ୍ଦନ, ଯୁବନାଶ ନୃପକୁ ତୁ କଲୁ ଅସ୍ତବ୍ୟସ୍ତ, ଏଣୁ କରି ଯୁବନାଶ ହେଲା କୋପଚିତ, ଶକ୍ତି ମାରିଣ ତୋତେ କଲା ଯେ ହତ ଜ୍ଞାନ, ଏହା ପୁଣି ଆଜି ମୋର ଦେଖିଲା ନୟନ, ମୋର ଆଗେ ତୁ ହିଁ ନାଶ ହେଲୁ ରେ କୁମର, ନ ଯାଇ ରହିଛି କିମ୍ପା ପରାଣ ମୋହର, ଜ୍ୟେଷ୍ଠ ସହୋଦର ମତେ କି ବୋଲିବେ ଶୁଣି, ବୃଷକେତୁ ନାଶ ଗଲା ତ ଦେଖନ୍ତେ ପୁଣି, ଏହି କଥା ମତେ ଭାରି ଅପମାନ ହେବ, ନ ଯାଇ ରହିଛି ତୋର ସଙ୍ଗେ ମୋର ଜୀବ, ଆହା ପିତୃହୀନ ବଛ ମୋହର ସକାଶେ, ବୃଥାଟାରେ ଆସି ପ୍ରାଣ ଦେଲୁ ପରଦେଶେ, ଦ୍ୱାରକା ରାଜନ ବାସୁଦେବ କି ବୋଲିବେ,
ତୋହର ନାଶ ହେବା ଶୁଣି ମୋତେ ଝିଙ୍ଗାସିବେ। ମାତା ଯେବେ ପଚାରିବେ ନାତି ମୋର କାହିଁ, କି କହି ତାହାଙ୍କୁ ଯାଇ ବୋଧ ଦେବି ମୁଇଁ। ଦେବୀ ଦ୍ରୌପଦୀଙ୍କୁ ଯାଇକି ଦେବି ଉତ୍ତର, ପ୍ରବୋଧନା ଦେବି ତାଙ୍କୁ ମୁଁ କେଉଁ ପ୍ରକାର। ମୋତେ ଦେଖି ପଚାରିବେ ବୀର ଅର୍ଜୁନ, କାହିଁ ବୀର ବୃଷକେତୁ ମୋର ପ୍ରାଣ ଧନ। ତୋହ ଲାଗି ଅଭିମନ୍ୟୁ ଶୋକ ସେ ଭୁଲିଛି, ସଦା ତୋ ବଦନ ଚାହିଁ ପରାଣ ଧରିଛି। କି ଉତ୍ତର ଦେବି ତାଙ୍କୁ ନଦି ସେ ଉପାୟ, ଏକଥା ଶୁଣିଲେ ଆଉ ଧରିବେ କି ଦେହ। ଜ୍ୟେଷ୍ଠ ଭ୍ରାତା ଶ୍ରୀକୃଷ୍ଣ ବା ମାତାଙ୍କ ଆଗରେ, କିପରି ମିଛ କହିବି ଭାବୁଛି ଅନ୍ତରେ। ସମସ୍ତେ ଜାଣନ୍ତି ଭୀମ କହେ ସତ୍ୟବାଣୀ, କିପରି ତୋ ନାଶ ଲୁଚାଇବି ବସ୍ତ୍ରମଣି। ଯେବେ ମିଥ୍ୟା କହି ତୋ ବିନାଶ ଲୁଚାଇବି, ଜାଣୁ ଜାଣୁ ଅନ୍ତକାଳେ ନରକେ ପଡ଼ିବି। आहे ଚକ୍ରଧର ତୁମ୍ଭ ମନେ ଏହା ଥିଲା, ତୁମ୍ଭେ ଥାଉ ଏ ବିପଦେ ଭୀମ ଯେ ପଡ଼ିଲା। ବୃଷକେତୁ ଛାଡ଼ି ମୁହିଁ ନ ଯିବି ହସ୍ତିନା, ଏହିଠାରେ ଜୀବ ଜୀବ ତାହା ବିନୁ ସିନା। ତୁମ୍ଭେ ଥାଉ ମୋର ଏହିଠାରେ ଗଲେ ଯିବ, ଏ ନିନ୍ଦା କି ହେ ଶ୍ରୀପତି ତୁମ୍ଭଙ୍କୁ ନ ଦେବ। ସମସ୍ତେ ବୋଲନ୍ତି ପାଣ୍ଡବଙ୍କ ରକ୍ଷାକାରୀ, ସଦା ସର୍ବଦା ଅଟନ୍ତି ଦେବ ଦଇତାରି। ତୁମ୍ଭର ଅନନ୍ତ ମାୟା ଦେବ ନାରାୟଣ, ନାହିଁ ଏ ଭବେ ଆମ୍ଭର ତୁମ୍ଭ ବିନୁଆନ। ଏ ବିପଦ ଦେବା ଇଚ୍ଛା ଥିଲା ଯେବେ ତବନ, କାହିଁ ପାଇଁ ଯଜ୍ଞ ଭିଆଇଲ ବାସୁଦେବ। ଯେବେ ମୋ ଆତ୍ମୀୟ ପୁତ୍ର ବୃଷକେତୁ ବୀର, ଯୁଦ୍ଧରେ ପଡ଼ିଲା ଏ ଜୀବନେ କି ବାଛାର। ଏତେ କହି ଭୟଙ୍କର ରୂପେ ଭୀମସେନ, ପ୍ରଚଣ୍ଡ ଗଦା ବୁଲାଇ ହୋଇ କୋପମନ। ରକ୍ତବର୍ଣ୍ଣ ହୋଇଗଲା କ୍ରୋଧେ ବୀରମଣି, ଯୁବନାଶ ସୈନ୍ୟ ମଧ୍ୟେ ପଶିଲେ କପୁଣି। ଅନାଉ ଅନାଉ ରଥ ରଥି ପଦାତିଙ୍କି, ଗୋଟି ଗୋଟି ପଠାଇଲେ ଯମର କତିକି। ଯୁଦ୍ଧସ୍ଥଳେ ଶୁଣି ତର ସ୍ରୋତ ଯାଏ ବହି, ଶରଣ ବୋଇଲେ ଯୁଦ୍ଧେ ଦ୍ୱିଗୁଣ ମାରଇ। ଭୀମସେନ ଚାଲିବାର ବାୟୁ ପ୍ରଭାବରେ, ରଥ ଗଜ ଅଶ୍ୱ ସୈନ୍ୟ ପଡ଼ିଲେ ଭୂମିରେ। ଯେପରି ସଂସାର ଜନ ଶ୍ରୀକୃଷ୍ଣ ନ ଭାବି, ମୋହମାୟା ସଂସାରରେ ମରୁଛନ୍ତି ଡୁବି। ମୁକ୍ତିର ଉପାୟ ସେମାନେ ନ ଯେ ଦେଖନ୍ତି, ଜ୍ଞାନ ଶୂନ୍ୟ ହୋଇ ଜଡ଼ ପରାଏ ରହନ୍ତି। ସେହିପରି ଯୁବନାଶ ସୈନ୍ୟମାନେ ହେଲେ, ପର ପର ସେମାନେ ଜାଣି ନ ପାରିଲେ। ପାଗଳ ହୋଇଣ ସର୍ବେ ଭୀମ ରୂପ ଚାହିଁ, କେହୁ ଅସ୍ତ୍ର ଶସ୍ତ୍ର କାଢ଼ି ଫୋପାଡ଼ି ଦିଅଇ। କେହୁ ଲଗ୍ନ ହୋଇଣ ଲୁଗା ହସ୍ତେ ଚିରେ, କେହୁ ବାଲଙ୍ଗଳା ହୋଇ ଗଳେ ବସୁଧାରେ। କେହୁ ତାଳି ମାରି ନାନା ଗୀତ କରେ ଗାନ, ଭୀମକୁ ଦେଖିଲେ ତଳେ ଯାଏ ସେ ପଡ଼ିଣ। କେହୁ ତଳ ମୁହଁ କରି ଚାହେଁ ଧରଣୀ କି, ଭୀମ କି ଉଠାଇ ହସ୍ତି ପଡ଼େ କଚାଡ଼ଇ।